ପିଲାମାନେ ତମେ ସବୁ ଆସିଛ, ନଟିଆ କୁଆଡ଼େ ଗଲା? ନଟିଆ କୁଆଡ଼େ ଝାଡ଼ା ହେଉଛି କ'ଣ? ଝାଡ଼ା ନା ଫାଡ଼ା ହେଉଛି, ଡାହା ମିଛ କଥା ଗୁଡ଼ାକ। ଆରେ ଛୁଟିରେ ରହିକି କେଉଁଠି ବୁଲୁଥିବ? ଏବେ ତାକୁ ଫୋନ୍ କଲେ ଜଣାପଡ଼ିବ। ଗୋଲି ମାଷ୍ଟର କ'ଣ ଫୋନ୍ କଲେଣି? ହେଲେ ସାର୍ ନମସ୍କାର। ହଁ ନମସ୍କାର। ଆରେ ନଟିଆ, ତୁ ସ୍କୁଲ କାହିଁକି ଆସିଲୁ? ସାର୍ ମୋର ଝାଡ଼ା ହେଉଛି, ଖାଲି ଭସ ଭସ କରି ପାଣି ବୋହିଲା ବେଳେ ହେଉଛି, ଘରୁ ବାହାରି ପାରୁନି। ମିଛ କଥା, ତୋର ଝାଡ଼ା ଫାଡ଼ା କିଛି ହଉନି, ଗାଁରେ କୋଉଠି ଯାଇକି ବୁଲୁଥିବୁ ନହେଲେ ବଳ ବାଡ଼ଉଥିବୁ। ନାଇଁ ସାର୍, ସତରେ ଝାଡ଼ା ହେଉଛି, ଆପଣଙ୍କ ବିଦ୍ୟାରାଣୀ ପକଉଛି, ମୁଁ ତ ଘରେ ଅଛି, ଆପଣ ଯୋଉ ପାଠ ପଢିବାକୁ ଦେଇଥିଲେ ମୁଁ ସବୁ କରୁଛି। କୋଉ ପାଠ ସବୁ କରୁଛୁ? ସାର୍ ସାହିତ୍ୟ, ଗଣିତ, ଇଂରାଜୀ ସବୁ ପଢୁଛି। ହଉ ଠିକ ଅଛି, ତୁ ଯୋଉଦିନ ସ୍କୁଲ ଆସିବୁ ଘରେ କଣ କଣ ସବୁ କରିଛୁ ସବୁ ନେଇକି ଆସିବୁ, ହେଲା? ହଁ ସାର୍। ମନେ ରହିଲା ତ କଣ କରିବୁ, କଣ କରିବୁ? ହଁ ସାର୍, ମୋର ସବୁ ମନେ ରହିଲେ କୋଟି କୋଟି କି ଯାହା ଯାହା ମୁଁ ଘରେ କରୁଥିବି ସବୁ ସ୍କୁଲକୁ ନେଇକି ଯିବି। ହଉ ଫୋନ ରଖ। ନଟିଆ, କିରେ ତୋର ଝାଡ଼ା କମିଲା? ହଁ ସାର୍, ମୋର ଝାଡ଼ା ପୁରା କମିଗଲା। ତତେ କହିଥିଲି ଘରେ ଯାହା ସବୁ କରିଥିବୁ ନେଇକି ଆସିବୁ, ଆଣିଛୁ? ହଁ ସାର୍, ସବୁ ଆଣିଛି। ଆଣ ଦେଖା ମୋତେ। ହଁ ସାର୍, ଦେଖନ୍ତୁ, ଏଇଟା ହଉଛି ଗଣିତର ଖାତା, ଏଇଟା ହଉଛି ସାହିତ୍ୟର ଖାତା, ଆଉ ଏଇଟା ହଉଛି ଇଂରାଜୀର ଖାତା। ତୁ ତାହେଲେ ସତରେ ପଢୁଥିଲୁ, ଭେରି ଗୁଡ୍। ସାର ସାର, ଆଉ ଗୋଟେ ଜିନିଷଟେ ବି ଆଣିଛି, ଏଇ ଟିଫିନରେ ଅଛି। କଣ ମୋ ପାଇଁ ଖାଇବା ଆଣିଛୁ? ବା ମତେ ଭାରି ଭୋକ ହଉଥିଲା, ଦେ ଆଣ। ନିଅନ୍ତୁ ସାର। ମୋ ପ୍ୟାଣ୍ଟ ସାର୍ଟ ନଷ୍ଟ କଲୁ, ମୋ କ୍ଲାସ୍ ରୁମ୍ ଗନ୍ଧିଆ କଲୁ, ମୁଁ ତତେ ଛାଡ଼ିବିନି। ଆସି ହରେ ଛାଡ଼ିଦେଉ ସାର୍। ସାର୍ ମୋର କଣ ଭୁଲ ସାର୍? ମୁଁ ତ ଆପଣଙ୍କ କଥା ମାନିଛି, ଆପଣ ଯାହା କହିଲେ ମୁଁ ସେଇଆ କଲି। କଣ ମୁଁ କହିଲି, ତୁ କଣ କଲୁ? ସାର୍ ଆପଣ ତ କହିଲେ ଘରେ ଯାହା ଯାହା ସବୁ କରିଥିବୁ ନେଇକି ଆସିବାକୁ, ଆଉ ମୁଁ ତ ଗଣିତ, ସାହିତ୍ୟ, ଇଂରାଜୀ ଯାହା କରୁଥିଲି ଦେଖେଇଲି, ଆଉ ମୋର ଝାଡ଼ା ହେଉଥିଲା ବୋଲି ଦିନ ରାତି ଝାଡ଼ା ବି କରୁଥିଲି, ତେଣୁ ତାକୁ କେମିତି ନ ଆଣିଥାନ୍ତି? ଭୀମା ଯା, ମିଠା ଦଶଟା ଦେଲ। ହରେ ନଟିଆ, ମିଠା କାହିଁକି ନବୁ କିରେ? ତମର ଜାଣିବା କିଛି ଦରକାର ନାହିଁ, ସେଇଟା ସିକ୍ରେଟ। ତମେ ମିଠା ଆଗ ଦେଲ, ବେଶୀ ଗୁଡ଼ା ଦେଖି ହଉଛି। ହଉ ଏଇ ନେ ତ ମିଠା। ଆରେ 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 ଆରେ, ଯାଉଛୁ କୁଆଡ଼େ? ପଇସା କିଏ ଦବ? ହେଇ ନଟିଆ, ପଇସା ବାପା ଦବ। ହଇରେ ଏଇଟା ତୋ ବାପାକୁ ବି ଗାଲି ଆମେରେ ଟପିଯିବ। ହାଇ ରହିଥା, ମୁଁ ଯାଉଛି ତୋ ବାପା ପାଖକୁ ଏଇନା। ହାଇ ଆରେ ହେ, ଭୀମା ଅଜାକୁ ହାରିକିରି ଦେଖେଇଦବୁ। ବାପା ତମେ ଆଖି ବୁଝିକି ପାଟି ଆଁ କଲ କିରେ? କାହିଁକି ବାପା, ତମେ ଆଗ ଆଁ କରୁନ, ଗୋଟେ ଜିନିଷଟେ ଦେବି। ହଉ ଆଁ କଲି, ଦେ ନିଅ ମିଠା ଖାଅ। ଆରେ ମିଠା କ'ଣ ପାଇଁ? ବାପା ବାପା, ଆଜି ମୁଁ ପରୀକ୍ଷାରେ ନା ବହୁତ ଭଲ କରିଛି, ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଛି, ଆଉ 100ରେ ପୁରା 100 ରଖିବି। ସତରେ ସୂର୍ଯ୍ୟ ଆଜି କେଉଁ ଦିଗରୁ ଉଦୟ ହେଲେ ବା? ହଁ ଦେଖିଛୁ କୋଶ୍ଚିନ୍ କ'ଣ ଉତ୍ତର ଲେଖିଛୁ ଦେଖିବା। ବାପା ନିଅ। ଆଚ୍ଛା କହିଲୁ, ଏ ପ୍ରଶ୍ନ ଉତ୍ତର କ'ଣ ଲେଖିଛୁ? ଦାନ୍ତ ନଥିବା ଦୁଇଟା ପ୍ରାଣୀର ନାମ କୁହ। ଏ ଦାନ୍ତ ନଥିବା ଦୁଇଟା ପ୍ରାଣୀଟି ଅଜା ଆଉ ଆଇବରା। ହରେ ମୂର୍ଖ, ଅଜା ଆଇବୁ ଶେଷରେ ପ୍ରାଣୀ ବୋଲି ଭାବିଲୁ? ହଁ ଆରେ ସେମାନେ ପରା ମଣିଷ। ହଁ ଗଲା, ଇଏ ଉତ୍ତର ଭୁଲ ଲେଖିଲୁ, ଏ ମାର୍କ ତ କଟିଲା, ଛାଡ଼। ହଉ ହେଲା, 100ରୁ ତ ଅନେଶତ ରଖିବି। ଇଏ ପ୍ରଶ୍ନ ଉତ୍ତର କ'ଣ ଲେଖିଛୁ? ଶବ୍ଦ ପ୍ରଦୂଷଣ କେମିତି ରୋକିପାରିବା? ବାପା ଏଇ ପ୍ରଶ୍ନଟା ଟି କାନ ବନ୍ଦ କରିଦେବା, କିଛି ଶୁଭିବନି, ଗଲା, ଶବ୍ଦ ପ୍ରଦୂଷଣ ହବନି। ହରେ କାନ ବନ୍ଦ କରିଦେଲେ ଶବ୍ଦ ପ୍ରଦୂଷଣ ହବନି? ଏଇଟା ବି ଭୁଲ ଲେଖିଲି। ହଉ ହେଲା, 100ରୁ ତ 98 ରଖିବି ଆଉ। ଆଚ୍ଛା କୋଉ ତରଳ ପଦାର୍ଥକୁ ଗରମ କଲେ କଠିନ ହୋଇଯାଏ? ପକୁଡ଼ି। ବାପା ବେସନକୁ ଗରମ କଲେ ପକୁଡ଼ି ହେଇଯାଏନି, ଜାଣିନ କ'ଣ? ହରେ ଗଧ ଗପକାଣ୍ଡୁ, ହଁ ତୁ ସେଇ ଶୁକ୍ଲା ଦୋକାନରୁ ପକୁଡ଼ି ଖାଇ ଖାଇ ପାଠଟାକୁ ବି ପକୁଡ଼ି କରିସାରିଲାଣୁ, ହଁ ଏଇଟାରେ ବି ମାର୍କ କଟିଲା। ଏଇଟା ବି ଭୁଲ ଲେଖିଦେଇଛି। ଏଇଟା କ'ଣ ଲେଖିଛୁ? ପ୍ରଥମ ବିଦେଶ ଯାତ୍ରା କରିଥିବା ଭାରତୀୟ ମହିଳାଙ୍କ ନାମ କ'ଣ?
ମା ସୀତା ମା ସୀତା ପ୍ରଥମ ଭାରତୀୟ ମହିଳା ଯିଏକି ରାବଣ ବିମାନରେ ବସି ଶ୍ରୀଲଙ୍କା ଯାଇଥିଲେ। ଓହ ମୋ ମୁଣ୍ଡଟା କାଇଁ ଜୋରରେ ବୁଲେଇ ହେଇଯାଉଛି। ବାପା କ'ଣ ହେଲା କି ଚଣ୍ଡାଳ ବୁଝିପାରୁନୁ? ତୋ ଉତ୍ତର ଶୁଣି ମୋ ମୁଣ୍ଡ ବୁଲେଇ ହେଇଯାଉଛି। ଝିଅ ତ ଉତ୍ତର ଖାତା ଦେଖୁଥିବ, ସେ ତ ପକ୍କା ବେହୋସ ହୋଇଯିବ। ଏଇଟା ହି ବୁଲୁଥିଲା। ଏ ପ୍ରଶ୍ନର ଉତ୍ତର କ'ଣ ଲେଖିଛୁ? ଭାରତର ଜାତୀୟ ପଶୁ କିଏ? ଭାରତର ଜାତୀୟ ପଶୁ ବିଲେଇ। ହଁ ଆବେ ତୁ ଜାତୀୟ ପଶୁ ବାଘକୁ ବିଲେଇ କ'ଣ ଲେଖିଲୁ? ତମେ କେତେ କହିଥିଲ ବାଘ ଯିଏ ବିଲେଇ ସିଏ। ଆରେ ମୁଁ କେତେବେଳେ କହିଲି? ଆଉ କ'ଣ, ଆଉ ତମର ତାହେଲେ କଥାବାର୍ତ୍ତା ଠିକ୍ ନାହିଁ। ଆଉ ସେଦିନ ପରା ମୁଁ କହୁଥିଲି ବାପା ମୋତେ ବାଘ ଦେଖେଇବାକୁ ନନ୍ଦନକାନନ ନିଅ, ଆଉ ତମେ ମୋତେ ବିଲେଇ ତାକୁ ଦେଖେଇ ଦେଇକି କହିଲ କ'ଣ ନା, ଏଇ ଦେଖେ ଏଇ ହେଉଛି ବାଘ, ବିଲେଇ ଯିଏ ବାଘ ସିଏ। ଆଉ ମୁଁ ଭୁଲ କ'ଣ ଲେଖିଲି? ନାଇଁ ଭୁଲ ତୁ ଲେଖିନୁ, ଭୁଲ ତ ମୁଁ କରିଛି। ଆଉ ହଁ ତୁ କରି ହଉ ଛାଡ଼, ଆଉ ଏତେ କଥାରୁ କ'ଣ ମିଳିବ? ଶହେରୁ ତ ବଞ୍ଚିତ ରଖିବି। ଆଉ ଚୁପ୍, ଏକଦମ ଚୁପ୍, ତୁ ଶହେରୁ ଜିରୋ ରଖିବୁ। ନେବେ ତୁ କୋଶିନି, ଯା ଏଠୁ। ହଇରେ ଜଟିଆ, ମୋ ପଚାଶ ଟଙ୍କା ଦେ। କ'ଣ ପାଇବେ? ଚିରେ ତୋ ପୁଅ ପରା ମୋ ଦୋକାନରୁ ତୋ ନାଁ କହିକି ଦଶଟା ମିଠା ନେଇକି ଆସିଛି, ହାଇ କିଛି ଜାଣିପାରୁନୁ। ପଇସା ପଇସା କିଛି ନାହିଁ, ନେ ତୁ ମିଠା ନେଇକି ଯା। ଇରେ ହେଇ, ଏଥର ତ ନଅଟା ମିଠା ଅଛି, ଆଉ ଗୋଟେ ମିଠାରେ ପଇସା ଦେ। ପଇସା ନାହିଁ, ତା ବଦଳରେ ଇଏ କୁଳାଙ୍ଗାରକୁ ନେଇଯା। ହେଇ ବାପା, ଏଇ ମୋର ପଇସା ପଇସା ଦରକାର ନାହିଁ ରେ, ତୋ କୁଳାଙ୍ଗାରକୁ ତୁ ରଖେ। ପାଣି ଗ୍ଲାସ୍ଟେ ଆଣିଲ, ନିଜେ ଯାଇକି ପିଗିଆ। ଦିନ ନଅଟା ବେଳକୁ ଉଠିବ, ପାଣି ଗ୍ଲାସ୍ଟେ ଆଣିଲ। ଆଣୁ ନା ଟିକେ, ମୁଁ ପୁରା ଶୋଇଛି, ଏମିତି କ'ଣ ହଉଛ? ଚୁପ୍, ଅଭଦ୍ର କହୁଛି କର। ହଁ ବାପାକୁ ଭଦ୍ରାମିରେ କଥାବାର୍ତ୍ତା କରିବା ଜାଣିନୁ? ହଉ ବାପା, ଭଦ୍ରାମିର ସହିତ ପାଣି ଗ୍ଲାସ୍ ଆଣିଲ, ଦେଖିବି ନା ଯାଇକି ଦୁଇ ଚାପଟା ବଜେଇବି। ନନ୍ସେନ୍ସ, ହଉ ଚାପୁଡ଼ା ବଜେଇବା ପାଇଁ ଆସିଲା ବେଳେ ପାଣି ଗ୍ଲାସ୍ ଧରିକି ଆସିବ, ଚାପୁଡ଼ା ବଜା ଖାଇବି ବାପା, କିନ୍ତୁ ଖଟରୁ ଉଠିବାକୁ ଇଚ୍ଛା ହଉନି। ହାଇ ପାଣି ଗ୍ଲାସ୍ ଦରକାର ତ? ରହର ଟୋକା ନେଇକି ଯାଉଛି। ଗୁଡ୍ ବାପା, ମୋ ବାପା ପରିକି ହବ କି? ପାଣି ଗ୍ଲାସ୍ ନେ, ଶଳା ସକାଳ ନଅଟା ହେଲାଣି, ଟୋକାରେ ନିଶାଚ ଛାଡ଼ିବାକୁ ଇଚ୍ଛା ହଉନି। ଓହୋ କି ଶୀତ, ମୋ ନିଦଟା ଭାଙ୍ଗିଦେଲେ ବାପା। ଆରେ ଗଧ, ତୁ ଯଦି ଏମିତି ଖାଲି ଶୋଇବୁ ଜୀବନରେ କିଛି କରିପାରିବୁନି। ଜୀବନରେ ଯଦି କିଛି କରିବାକୁ ଅଛି ତେବେ ପିମ୍ପୁଡ଼ିମାନଙ୍କଠାରୁ କିଛି ଶିଖି, ସେମାନେ କେମିତି ସବୁବେଳେ ପରିଶ୍ରମ କରୁଛନ୍ତି। ହଉ ଠିକ୍ ଅଛି। ହଇରେ ତୋ ନାକରୁ ତ ସବୁବେଳେ ସିଙ୍ଗାଣି ମାରିଲା, ଯା ଯାଇକି ପହଞ୍ଚେ। ସମସ୍ତେ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି କି ନଟିଆ ନାକରୁ ସିଙ୍ଗାଣି ମାରୁଛି। ହରେ ଚଣ୍ଡାଳ, ସ୍କୁଲ କାଇଁ ଯାଇନୁ? ବାପା ତମେ ପରା କହିଲ ଜୀବନରେ କିଛି କରିବାକୁ ଚାହିଁଲେ ପିମ୍ପୁଡ଼ିମାନଙ୍କଠାରୁ କିଛି ଶିଖିବାକୁ, ହଁ ତ ସ୍କୁଲ କାଇଁ ଯାଇନୁ? ବାପା ପିମ୍ପୁଡ଼ିମାନଙ୍କୁ ସ୍କୁଲ ଯିବାର କେବେ ଦେଖିଛ? ସେମାନେ ତ ଦିନସାରା ଖାଲି ଏଣେ ତେଣେ ବୁଲନ୍ତି। ହରେ ଗଧ, ତା ବୋଲି କ'ଣ ତୁ ସ୍କୁଲକୁ ଯିବୁନି, ପାଠ ପଢ଼ିବୁନି? ହଁ ଯଦି ପାଠ ନ ପଢ଼ିବୁ ଜୀବନରେ କେବେ ବି ଉପରକୁ ଉଠିପାରିବୁନି, ମନେ ରଖିଥା। ବାପା ଖାଲି ମିଛ କଥା ଏଇଟା କହୁଛ ଆଉ, ହଁ ପାଠ ନ ପଢ଼ି କ'ଣ ଲୋକେ ଉପରକୁ ଉଠୁନାହାନ୍ତି? ନା ଉପରକୁ ଉଠିପାରନ୍ତିନି। ଆଚ୍ଛା ହଉ ଠିକ୍ ଅଛି, ତମକୁ ଏକ୍ଜାମ୍ପଲ୍ ନ ଦେଖେଇଲେ ହବନି ଆଉ। ଆରେ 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 ତାଳ ଗଛ ଉପରକୁ କାଇଁ ଚଢ଼ୁଛୁ? ଆରେ ଆରେ ବାପା ପଡ଼ିଯିବୁ ରେ, ହେ ନଟିଆ ହେ ନଟିଆ, ଆରେ ତଳକୁ ଆଣେ ତଳକୁ ଆରି। ବାପା ଦେଖିଲ ତ ଏବେ ବୁଝିପାରିଲ? କ'ଣ ବୁଝିପାରିଲି? ଏଇ ପାଠ ନ ପଢ଼ିକି ବି ମୁଁ କେମିତି ଏତେ ଉପରକୁ ଉଠି ଯାଉଛି। ଆଚ୍ଛା କହିଲେ ବାପା ଜେନା ପୁଅ ଆମ କ୍ଲାସ୍ରେ ଫାଷ୍ଟ ହେଉଛି, ସେ ତା ଜୀବନରେ ଏତେ ଉପରକୁ ଉଠିପାରିବ? ହେ ଭଗବାନ, ମୋ ଭାଗ୍ୟରେ ୟାକୁ କାହିଁକି ଜନ୍ମ ଦେଲ କି ଜାଣି। ହଉ ହଉ ତୁ ପାଠ ନ ପଢ଼ିବି ଉପରକୁ ଉଠିଯିବୁ, ଏଥର ତଳକୁ ପଳେଇଆ। ଆ ବାପା ସୁନା ବାପାଟା ପରା ଆରେ କ'ଣ ଭାବିଲ କି ମତେ? ହଉ ଛାଡ଼େ, ଆଜି ତ ସ୍କୁଲ ଗଲୁନି, ଯା ଘର ଭିତରକୁ, ସ୍କୁଲରେ ଯାହା ସବୁ କରୁ ଘରେ ଯାଇକି ପ୍ରାକ୍ଟିସ୍ କର। ହଉ ବାପା ଠିକ୍ ଅଛି। ହରେ ହରେ ତୋତେ ପାଠ ପଢ଼ିବାକୁ କହିଲି, ତୁ କ'ଣ ଏଠି ଚୌକି ବସିଛୁ? ବାପା ତମେ କେଡ଼େ ମିଛୁଆ କିଅ, ହଁ ତମେ ପାଠ କେତେବେଳେ ପଢ଼ିବାକୁ କହିଲ? ଚୁପ୍, ମତେ ମିଛୁଆ କ'ଣ କହୁଛୁ? ତତେ ମୁଁ କହିଲିନି ସ୍କୁଲରେ ଯାହା ସବୁ କରୁ ଘରେ ଯାଇକି ପ୍ରାକ୍ଟିସ୍ କର ବୋଲି? ହଁ ସେଇ କଥା ତ କହିଲ, ଆଉ ପାଠ ପଢ଼ିବାକୁ କେତେବେଳେ କହିଲ? ଆଉ ତମର କଥାବାର୍ତ୍ତା ଠିକ୍ ନାହିଁ। ଆଉ କ'ଣ କହୁଛ ସବୁବେଳେ କହୁଛୁ ମୋ କଥାବାର୍ତ୍ତା ଠିକ୍ ନାହିଁ? ହଁ କ'ଣ ମୋ କଥାବାର୍ତ୍ତା ଠିକ୍ ନାହିଁ? ହଁ ଆରେ ସ୍କୁଲରେ ଯାଇକି କ'ଣ ପାଠ ପଢ଼ୁନୁ? ସାର୍ ତତେ ପାଠ ପଢ଼ଉନାହାନ୍ତି? ନା ଆଉ
ମୁଁ ପୁରା ସ୍କୁଲ ଯାଉ ଯାଉ ପିଲାମାନେ ମୋ ନାଁରେ କମ୍ପ୍ଲେନ୍ କରିଦେଉଛନ୍ତି, ଆଉ ମୁଁ ପାଠ ପଢ଼ୁନି ବୋଲି ସେ ଗୋଲି ସାର ମୋତେ ସବୁବେଳେ ଚୌକି ବସେଇ ଦିଅନ୍ତି। ଆଉ ମୁଁ ତ ସେଇଆ କରୁଛି, ସାର୍ ଯାହା ସ୍କୁଲରେ କରନ୍ତି ତାକୁ ଅଭ୍ୟାସ କରୁଛି, ଯେମିତି ଏଥର ସ୍କୁଲରେ ଭଲରେ ଚୌକି ବସିପାରିବି। ଇଚ୍ଛା ହେଉଛି ଦାନାଦର ଟିକେ ନେଇ ଆସିବାକୁ, ବେପା ମୋତେ ଦେବାକୁ ନା, ମୁଁ ଖାଇଦେବାକୁ ତୋ ପରି ପୁଅଟା ପାଇଁ। ହଉ ତୁ ସେମିତି ଚୌକି ବସିଥା, ମୁଁ ଚାଲିଲି, ଆଉ ଆଉ ଏ ଘରେ ରହିହବନି, ମୁଁ ଚାଲିଲି। ବୋଉ କାହିଁ ଡାକୁଛୁ ବା? ବୋଉ ପରା ମୋ ପାଖରେ ତୋତେ ଛାଡ଼ି ଦେଇଛି ରାସ କରିବା ପାଇଁ। ଭେତ୍ରିକା ଠିକ ବେଳକୁ ଏ ଲାଇନ୍ଟା କାଟିଦେବେ, ଭଲ ଯାତ୍ରାଟା ଦଉଥିଲା। ଶୁଣ ଏଥର ଆସନ୍ତୁ ଇଲେକ୍ଟ୍ରି ବିଲ୍ ନେବାକୁ, ପଇସା ଗୁଡ଼ାକ ବି କାଟିକି ଦେବି। ବାପା ଲାଇନ୍ କଟିଗଲା। ହଁ ସେଇଠି କ'ଣ ହେଇଗଲା? ହଁ ଲାଇନ୍ ଆଉ କଟନ୍ତାନି ମୋତେ, ତୋ ପାଇଁ ଖାଲି 24 ଘଣ୍ଟା ଚଳିକି ରହନ୍ତା। ବାପା ଆଉ କ'ଣ ପାଠ ପଢ଼ିପାରିବି? ଯାଉଛି ବାହାରେ ଯାଇକି ଖେଳିବି। ଚୁପ୍, ସବୁବେଳେ ଖାଲି ଖେଳୁଛନ୍ତି। ହଁ ନାଇଁ ଏ ଲଣ୍ଠନଟା ଆଜି ଆକୁ କିଣିକି ଆଣିଛି, ଜାଳିକି ପଡ଼। ବାପା ବାପା ଡିଆସିଲି ଜଳୁନି। ଆରେ ଜୋର ମାରେ, ଜଳିବ। ହେଇବା ଦେଖୁନ ମାରୁଛି, ଜଳୁନି। ଆଣିଲୁ ଏଠିକି ଦେଖିବା ଜଳିବନି କେମିତି। ହଁ ଆରେ ଏଇ ଡିଆସିଲି କାଠି ଗୁଡ଼ାକ ଆଗରୁ ଜଳି ସାରିଛି, ଆଉ ଜଳିବ କେମିତି? ଆକୁ କିଏ ଜାଳିଲା? ବାପା ମୁଁ। କ'ଣ ପାଇବେ? ଆରେ ଗୋଟେ ନୁହଁ ଦୁଇଟା ନୁହଁ, ପୁରା ଖୋଳତା ଜାଗା କାଠି ଜାଳି ଦେଇଛୁ। ବାପା ମୁଁ ଦେଖୁଥିଲି ସବୁ କାଠି ଜଳୁଛି ନା ନାହିଁ, ସବୁ ତ ଜଳୁଥିଲା ହେଲେ ଏଠି ଜଳୁନି। ହରି ମୂର୍ଖ, ଡିଆସିଲି ଥରେ ଜାଳିଲା ଆଉ କ'ଣ ଜଳିବ? ତତେ କିଏ କହୁଥିଲା ସବୁ କାଠି ଜାଳିବାକୁ? ବାପା ତମେ ପରା କହିଥିଲ ଯେ ଦୋକାନରୁ ଯାହା ଆଣିବୁ ଚେକ୍ କରିକି ଆଣିବାକୁ, ତେଣୁ ମୁଁ ସବୁ ଡିଆସିଲି କାଠି ମାରିକି ଦେଖୁଥିଲି ଜଳୁଛି କି ନାହିଁ। ତୋ ମୁଣ୍ଡ ଠିକ ସେ କାମ କରୁଛି କି ନାହିଁ? ନେ ଏ ଲାଇଟରଟା ନେଇକି ଯା, ଲଣ୍ଠନ ଜାଳିକି ପାଠ ପଢ଼ିବୁ, କୋଉ କାମ ତୋ ଯାଇ ହବନି। କଣ ଲାଗିରେ ଲଣ୍ଠନ ଜାଳିଦେଲି ପରା, ଆରେ ଆଉ ଏମିତି ବାଣ ଫୁଟିଲା ଭଳି କଣ ଶବ୍ଦ ହେଲା? ଦେଖେ ଯାଇକି କଣ କଲା ସେ। ହରେ ଇଏ କଣ କଲୁ ତୁ? ବାପା ତମେ ପରା କହିଲେ ଲଣ୍ଠନ ଜାଳିବାକୁ, ମୁଁ କିରୋସିନି ପକେଇ ଜାଳିଦେଲି ହେଲେ କାଚଟା ଫାଟିଗଲା। ହରେ ହରେ ଲଣ୍ଠନକୁ ଏମିତି କାଠ ଜାଳିଲା ପରେ ଜାଳିଦେଲୁ? ଆଜି ନୂଆ ଲଣ୍ଠନଟା କିଣିକି ଆଣିଥିଲି, ହଁ ଲଣ୍ଠନ ବି ଠିକ୍ ସେ ଜାଳିପାରୁନୁ, ମୁଁ ପଇସା ସବୁ ବରବାଦ କଲୁ। ରହ ତତେ ଏବେ ଜାଳୁଛୁ, ରହୁଛୁ। ତମେ ତ ଲଣ୍ଠନ ଜାଳିବାକୁ କହିଲ, ମୁଁ ଜାଳିଦେଲି, ମତେ ଲଣ୍ଠନ ଜାଳିଦ ଦେଖେଇଲାନି, ତମ କଥା ତ ଠିକ୍ ନାହିଁ। ଆଉ ଆଉ ଇଏ ବୋଲି ମାଷ୍ଟର ପାଖକୁ ଟ୍ୟୁସନ୍ ହେବାକୁ ଆସିବିନି ହେଲେ ବୋଲ ମାରି ମାରି ମୋ ପିଚା ଦରଜ କରିଦଉଛି। ଡାଲିଲୁ ଗୋଲି ମାତଲା ତତେ ମନ୍ଦିରଲ ଘଣ୍ଟି ଭାବୁଛି, ସବୁଦିନ ଟିକେ ଟିକେ ନ ବଦେଇଲେ ତା ପାଠ ପଢ଼ା ଷ୍ଟାର୍ଟ କଲୁନି। ହଁ ପରା କ'ଣ ଗୋଟେ କରିବାକୁ ପଡ଼ିବ ଆଉ। ହଉ ଛାଡ଼େ, ଶୁକ୍ରଟା ଦୋକାନ ପାଖରେ ରଖିବୁ, ଦୁଇଟା ବରା ଖାଇକି ଯିବା, ଭାରି ଭୋକ ଲାଗିଲାଣି। ଆଉ ତୁ ଶୁକ୍ରଟା ବରା ଦେଲୁ ମତେ, ଦୁଇଟା ଦେ ଗାଣ୍ଡୁକୁ, ଦୁଇଟା ଦେ ଘୁଗୁନି ଦେବି। ନାଇଁ ନାଇଁ ଖାଲି ବଲା ଦେ, ତୋ ଘୁଗୁନିଲେ ତ ଖାଲି ପାନି, ଫଲ ଦମା ନାହିଁ, କହିଲା କଥା ଫୁଗୁଲି ଦବ। ହଉ ନେ। ଆରେ ଗାଣ୍ଡୁ ଆଜି ବରାଟା ଭଲ ଲାଗିଲାନି, କାଲିର ବରାଟା ପୁରା ମସ୍ତ ଲାଗୁଥିଲା ନାଇଁ? ହଁ କି କଥା କହୁଛୁ, ଏ ବରା ପରା କାଲିର ବରା, କାଲି ଭଲ ଲାଗିଲା ଆଉ ଆଜି ଭଲ ଲାଗିଲାନି। ଆରେ ଠକ, ତୁ ଆମକୁ କାଲିର ବସି ବରା ଦେଇଦେଲୁ, ଯଦି ମୋ ପେଟ ଖରାପ ହେଲା ଚାଲ ଗାଣ୍ଡୁ ପଇସା ଦେବନି। ଏ ହରେ ମାଡ଼ୁଆ, ମୋ ପଇସା ଦେ, ପଇସା ଦେ, ଯାଉଛୁ କୁଆଡ଼େ? ଦେବିନି ଯା, କ'ଣ କରିବୁ, ବାସି ବଜା ଗୋଟେ କରିଦେଉଛୁ, କହିଲେ କ'ଣ ପଇସା ଦେ। ହଉ ହଉ ରହରେ ପୁଅ, ତୋ ବାପା ଆସୁ ଖାଇବାକୁ, ତାଠୁ ମୁଁ ପଇସା ରଖିଦେବି ଜାଣିବୁ। ହରେ ଅଭଦ୍ର, ତୋ ବାପା ତତେ ଭଦ୍ରାମି ଶିଖେଇନି, ମୋ ମୁହଁରେ କ'ଣ ପଡ଼ୁଛୁ? ଆ ଛାଲି ଛାଲି ତନ ଲେଖିଲେ ପଥୁଲୁ କିଏ ପେଲା ନା କ'ଣ? ନାଇଁ ମୁଁ ପାଡ଼ିଦେଲି। ହେଲେ ତୋ ବାପା ତତେ ବଦଲେ ମିଠି କେହିନି, ପାଲୁ ତୁଟା ନାଇଦେଲେ ଦେନ ଗ୍ୟାସ ଛାଲୁ ତୁ, ମୋ ଥାଇଦେଲେ ପିଲା ଉଲି ଯାଉଛି। ଆବେ ହେଇ ସେ ବାସି ବରା ଖାଇକି ମୋ ପେଟ ସତରେ ଖରାପ ହେଇଗଲା, ସାଇକେଲ ରଖ, ଆଉ ହବନି, ମୋତେ ଜୋରରେ ଝାଡ଼ା ମାରିଲାଣି, ତୁ ରଖ ସାଇକେଲ ରଖ, ସାଇକେଲ ରଖ। ହେଲେ ହେ ଏ ଅନ୍ଧାରେ ବନ ଜଙ୍ଗଲରେ ତୁଆଳେ ଝାଲା ଦେବୁ,
ତୁ ଆଗ ରଖ, ମୁଁ ଗୋଟେ ପରିଷ୍କାର ଜାଗା ଦେଖି ବସି ପଡ଼ିବି, ନହେଲେ ତୋ ସାଇକେଲରେ ହଗିଦେବି। ଆଉ ଆଉ ଯା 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 ବସିବି। ଏଇଟା ପରିଷ୍କାର ଜାଗା ଦେଖାହଉଛି, ଏଇଠି ବସି ପଡ଼ିବି। ଓହୋ କି ଶାନ୍ତି, ଦେହରେ ସୁକୁଟା ତତେ ଦଉଛି। କ'ଣ ଗୋଟେ ଗନ୍ଧ ହେଉଛି ରେ, ଦୁଆରେ କୁକୁର ଫୁକୁର ଆସି ହଗୁଛି ନା କ'ଣ? ବୋମା ଦେଖିଲୁ, ଆମ ଦୁଆରେ ବୋଧେ କୁକୁରଟା ଆସି ହଗୁଛି ନା କ'ଣ? ଆଜି ଦିନରେ ବୁଢ଼ି ଗୋବରରେ ଲିପିଛି, ଖାଲି ଗୁରୁବାର ମାନବସ ବୋଲି। ଏଇଠି ଶୁଣୁଛ, ଗୋଟେ କାଳିଆ ଭୁଷୁଣ୍ଡ ଟୋକା ଆସି ଆମ ଦୁଆରେ ହଗୁଛି, ତାକୁ ବାଡ଼େଇ ବଟି। କ'ଣ ହେଲା, କୁଆଡ଼େ ଗଲା ସେ ଟୋକାଟା ହଗୁଛି? ସେ ସବାକ୍ଷାକୁ ବାଡ଼ାରେ ହରି ହରି ସତ୍ରା, ତୁ କ'ଣ ଆମ ଦୁଆରେ ସେ ହଉଛୁ? ତତେ ଆଉ ଗୋଟେ ଜାଗା ମିଳିଲାନି ଭାଇ? ସରି ଭାଇ, ଟିକେ ଟିକେ ଅଛି, ପ୍ଲିଜ୍ ଡିଷ୍ଟର୍ବ କରନି, ପ୍ଲିଜ୍ ଟିକେ ଅଛି। ତୋ ଗୋଷ୍ଠୀ କି ନାଇଁ ମୋ ଦୁଆର ଆସି ହଗୁଛୁ, କହିଲାରୁ ଉଠୁନୁ କ'ଣ? ଭାଇ ଭାଇ, ତମକୁ ଧର୍ମ ସହିବନି, ଅଧା ଛାଡ଼ରେ ମୋତେ ଉଠଉଛ, ମୁଁ ଉଠିପାରୁନି, ଆଉ ଟିକେ ଅଛି ଭାଇ। ସେ ସବାକ୍ଷା ଉପରେ ପାଣି ଢାଲିଦେବେ, ଗଲା ଖାଇଟା ମୋ ଚଉରା ଆସି ଗନ୍ଧିଆ ଗଲା। ତଥାପି ଉଠୁନୁ, ଉଠୁ, ରହ, ପାଣି ବାଲିଛୁ କୁଆଡ଼େ ଗଲା? ଓହୋ ସରିଗଲା, ପଳାଇ ଏଠୁ, ଦୁଆର ତ ଥିଲା, ମୁଁ ଭାବିଲି ପଡ଼ିଆଟା ବୋଲି। ଭାଇ କୁଆଡ଼େ ଗଲୁ ବେ? ହଇ ରେ, ତୋ ବେଳା ଭଲରେ ଜଗଣି ଖିଆ ଖା, କାହା ପୁଅ ସେ ପୁଣି କାମ ଲଗେଇ ଦେଇକି ଗଲା, ଏ ରାତିରେ ପୁଣି ଲିପିବାକୁ ପଡ଼ିବ। ଜାଣିଛୁ, ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ ଏଠୁ। ତଣ ଲାଗିଲେ ଏତେ ପାଟି କଲ ଥିବୁ ଥିଲା, କେଜାଣି ସେ କୁକୁରଟା ବୋଧେ କିଏ ତାଙ୍କ ଘରେ ଆସି ହଗୁଥିଲା ନା କ'ଣ? ଆଉ ମୁଁ ତ ଏପଟେ ଯାଇଥିଲି। ସାର୍ ସାର୍, ମୁଁ ଆସିପାରିବି କି? କିରେ ତତେ ଏବେ ସମୟ ହେଲା ସ୍କୁଲକୁ ଆସିବାକୁ, କୁଆଡ଼େ ଗଲା ବେତ? ତତେ ଦଉଛି ସାବାଡ କରି। ସାର୍ ସାର୍, ମୁଁ ବାଟରେ ଆସୁ ଆସୁ ଡେରି ହେଇଗଲା। କ'ଣ ହେଲା, ଆସୁ ଆସୁ ଡେରି ହେଇଗଲା? ସବୁ ପିଲା ବାଟରେ ଆସୁଛନ୍ତି, ତାଙ୍କର ଡେରି ହଉନି, ତୋର ଡେରି ହେଇଗଲା। ସାର୍ ଆପଣ ପରା କାଲି କହିଲେ ହାତ ମାପି ଚାଖଣ୍ଡେ ଚାଲିଲେ ଜୀବନରେ କିଛି କଷ୍ଟ ଆସିବନି ବୋଲି, ମୁଁ ତ ହାତ ମାପି ଚାଖଣ୍ଡେ ଚାଲିକି ଆସିଥିଲି। ଆରେ ଗଣ୍ଡ ମୂର୍ଖ, ବହୁତ କଥା ଏମିତି ଉପଦେଶ ସ୍ଥଳରେ କୁହାଯାଏ, ତାକୁ କ'ଣ ସମସ୍ତେ ମାନି ଚଳିପାରିବେ? ହଉ ଆଜି ଦିନକୁ ତତେ ଛାଡ଼ି ଦଉଛି, ଯା ସେଇଥିରେ ବସ। ହୋମୱାର୍କ କରିଛୁ, କ'ଣ କରିଛୁ ଆଣି ଦେଖା। ହଁ ସାର୍, ମୁଁ ସବୁ ହୋମୱାର୍କ କରିକି ଆଣିଛି, ଦେଖନ୍ତୁ। ହେ ଇଏ ସବୁ କ'ଣ ଲେଖିଛୁ? କେତେବେଳେ ଗାଧେଇଲୁ, କେତେବେଳେ ଖାଇଲୁ, କେତେବେଳେ ଝାଡ଼ା ଗଲୁ, କେତେବେଳେ ଶୋଇଲୁ, ଇଏ ସବୁ କ'ଣ ଲେଖିଛୁ? ସାର୍ ହୋମ୍ ମାନେ କ'ଣ ଘର, ୱାର୍କ ମାନେ କ'ଣ କାମ, ମାନେ ଘର କାମ, ତେଣୁ ମୁଁ ଘରେ ଯାହା ଯାହା କରିଥିଲି ସେଇଆ ଲେଖିଦେଲି, ଆଉ ମୁଁ ଭୁଲ କ'ଣ କଲି? ତୋ ଭଳିଆ ମୂର୍ଖ ଏ ଦୁନିଆରେ ନାହାନ୍ତି। ସାର୍ ଆଉ ଗୋଟେ ଗାଲରେ ମାରୁନାହାନ୍ତି। ଆଉ ଗୋଟେ ଗାଲରେ କ'ଣ ପାଇଁ? ସାର୍ ମହାତ୍ମା ଗାନ୍ଧୀ ପରା କହିଥିଲେ, ଯଦି ତ ମୁଁ କିଏ ଗୋଟେ ଗାଲକୁ ମାରିବ ତାକୁ ଆର ଗାଲଟା ଦେଖେଇଦେବ ବୋଲି। ଆଉ ଗୋଟେ ଗାଲ ତତେ ଭଲ ପିଠି ମୁଣ୍ଡ ଯୁଆଡେ ମାରିଲେ ବି ତୋର ବୁଦ୍ଧି ହବନି, ଯାବେ କ୍ଲାସ ବାହାର, ତମେ ପାଠ ପଢି ପାରିବିନି। ତୋର ଠିକ ଭଲ ତ ଗୋଟେ ଗଧକୁ ପାଠ ପଢେଇବା, ଯା ବାହାର କ୍ଲାସ। ପିଲାମାନେ, ଜଳ ହେଉଛି ଆମ ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। କିନ୍ତୁ ଆମେ ଯଦି ଜଳକୁ ବିଶୁଦ୍ଧ ନ କରି ଦୂଷିତ କରି ପିଇବା, ଏଇ ଜଳ ଆମର ଜୀବନ ନେଇଯିବ, ତେଣୁ ଜଳକୁ ଫୁଟାଇ ଛାଣି କରି ପିଇବା। ହଉ ସାର୍। କିରେ ନଟିଆ, ତୁ ଜଳକୁ ଫୁଟେଇକି ପିଉଛୁ? ନାଇଁ ସାର୍, ମୋତେ ଯେଉଁଠି ଶୋଷ କରେ ମୁଁ ସେଇଠି ପିଇ ଦିଏ, ଯେମିତି ସ୍କୁଲ ଆସିଲା ବେଳେ ଶୋଷ କଲା ତ କେନାଲରେ ଯେଉଁ ପାଣି ଯାଉଥିଲା ତାକୁ ପିଇଦେଲି। ମୂର୍ଖ, ଆରେ ଏମିତି ଏଠୁ ସେଠୁ ପାଣି ପିଇଲେ ଦିନେ ତୁ ବଡ଼ ରୋଗରେ ପଡ଼ିବୁ, ଏଣିକି ଫୁଟା ପାଣି ପିଇବୁ, ବୁଝିଲୁ? ହଉ ସାର୍। ଆରେ ନଟ, ଆଜି ସ୍କୁଲରେ ସାର୍ କ'ଣ ପଢ଼ିଲେ କିରେ? ବାପା ସାର୍ କହିଲେ ଜଳକୁ ସବୁବେଳେ ଫୁଟେଇକି ପିଇବ, ନହେଲେ ଆମେ ରୋଗରେ ପଡ଼ିବା। ଭଲ କଥା କହିଲେ, ଏଣିକି ଫୁଟା ପାଣି ପିଇବୁ, ହେଲା? ହଉ। ଆରେ ନଟ, ସେ ପାଣି ଫୁଟେଇକି ପିଇଛୁ? ନା। ତତେ ପରା ସାର୍ କହିଥିଲେ କି ଫୁଟା ପାଣି ପିଇବାକୁ, ପୁଣି ଦେହ ଖରାପ ହେଲେ ମୋର କିଏ ପଇସା ଖର୍ଚ୍ଚ କରିବ? ଯାହା ଯାଇକି ଫୁଟେଇକି ପିଇ, ଗୋଟେ ଟାନ୍ସର ଲଗେଇଛନ୍ତି ଆଉ, ଫୁଟା ପାଣି ପିଅ ଫୁଟା ପାଣି ପିଅ, ଗୋରୁ ଗାଈ କ'ଣ ଫୁଟା ପାଣି ପିଉଛନ୍ତି? କାହିଁକି ତାଙ୍କୁ ତ ଥଣ୍ଡା ଜ୍ୱର ହେଉନି, ଆର କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଗୋଟେ ପାର୍ଲର ଲଗେଇଛନ୍ତି ଆଉ ସବୁବେଳେ କିଏ ଗୋଟେ ଫୁଟେଇକି ପାଣି ପିଇବ। ତମରି ଗୁଣବତ ପୁଅ ଏଥର ଫୁଟା ପାଣି ବସି ପିଅ। ଆରେ ନିଆଁ ନାଗ ଶେଷରେ କୂଅରେ ବି ନିଆଁ ଲଗେଇଦେଲୁ, ତ ମୁଣ୍ଡରେ କଣ କିଛି ବୁଦ୍ଧିଶୁଦ ନାହିଁ, କୂଅଟାକୁ ନଷ୍ଟ କରିଦେଲୁ। ଆମେ ଏବେ ରୋଷେଇ କେମିତି କରିବା, ଖାଇବା କଣ, ପିଇବା କଣ? ଶୀଘ୍ର ସ୍କୁଲରୁ ପଳେଇ ଆସିଲୁ, କ'ଣ ହେଲା? ବାପା ମୋତେ ପ୍ରବଳ ଜ୍ୱର ହେଇଛି, ସାର୍ କହିଲେ ଘରକୁ ପଳାଏ, ବାପାକୁ କହିବି ଡାକ୍ତରଖାନା ନେଇଯିବ। ଆରେ ଥଣ୍ଡା ଜ୍ୱର ହେଇଥିବ ଆଉ, ଅଦା ଚା ଟିକେ ଗରମ ଗରମ ପିଇଦେ, ଜ୍ୱର ଛାଡ଼ିଯିବ, ଡାକ୍ତରଖାନା ଯିବା ଦରକାର ନାହିଁ। ନାଇଁ ବାପା, ମୁଁ ଡାକ୍ତରଖାନା ଯିବି ଯିବି ଯିବି। କେଡ଼େ ଜିଦେ ଡେଗରେ ତୁ, ହଁ ହଉ ମୁଁ ଦାଦା ଘରୁ ପମ୍ପଟା ଆଣେ, ସାଇକେଲରେ ପମ୍ପ ଦେଇ ଯିବା। ନଟିଆ ସାଇକେଲ ଧରିଲୁ, ମୁଁ ପମ୍ପ ମାରୁଛି। ହଉ ମୁଁ ଧରୁଛି, ତମେ ମାର। ଖାଇଲା ବେଳେ ତ ଗୋଟେ ଭାତ ତଳେ ପଡ଼ୁନି, ହଁ ଭଲ କରି କେଫା ମାରୁଛୁ, ସାଇକେଲଟା କେମିତି ହାତରୁ ବଳି ପଡ଼ୁଛି? ହଁ ତମେ ବି କେମିତି କେ ବେପ, ହଁ ପୁଅଟାକୁ ଜ୍ୱର ହେଇଛି, ତମେ କହୁଛ ସାଇକେଲ ଧର, ପଡ଼ିବନି ଆଉ କ'ଣ ହବ? ହଉ ଉଠ, ମୁଁ ଏଥର କଷିକି ଧରୁଛି। ଆରେ ତୁ ତ ସାଇକେଲରେ ବସେଇଦେଲୁ, ତଳକୁ କାଇଁ ଗଲୁ? ତମେ ଦେଖିଲେ ଆଗକୁ ଦେଖିକି ଚଲଉଛ, ପଛକୁ ଦେଖିଲେ ସିନା ଜାଣିବ। ହଉ ହଉ ଠିକରେ ବସେ। ବାପା ସାଇକେଲ ରଖ ରଖ, ବାପା ଟ୍ରକ ସହ ଧକ୍କା ହେଇଯିବ ବାପା। ଆରେ ନାଇଁ କିଛି ହବନି, ତୁ ବସିଦା ମୋତେ ଧରିକି ଭଲ କି, ତୋ ବାପା ଉପରେ ତୋର ଏତିକି ଭରସା ନାହିଁ, ଧକ୍କା ହବନି। ମୋର ତମ ଉପରେ ପୁରା ଭରସା ଅଛି, ତୁମେ ଧକ୍କା କରିଦେବ ମୁଁ ଜାଣିଛି। ବସୁ ଭାଇକି ବେଶୀ ଯାତ୍ରା କରୁଛି। ହରେ ବାଳୁଙ୍ଗା, ଚଳନ୍ତି ଗାଡ଼ିରୁ ଏମିତି ଓହ୍ଲାଏ, ହଁ ମୋତେ ଏଇଠି ରାସ୍ତା ମଧ୍ୟରେ ଫୋପାଡ଼ିଲୁ। ଓହୋ ବୋଲ ମୋ ଅଣ୍ଟା କ'ଣ ହେଇଯାଉଛି, ଆରେ ସାଇକେଲଟା ଟିକେ ଧ, ମୋତେ ଉଠା, ଚାହିଁଛୁ କ'ଣ? ହଉ ବାପା ହଉ ହଉ। ଆରେ ଚଟିଲା ମୋତେ ଉଠାଇବି କ'ଣ, ପୁଣି ମୋ ଉପରେ ସାଇକେଲ ସହ ପଡ଼ିଲୁ। ଓହୋ ମୋ ଗୋଡ଼ ବି ଭାଙ୍ଗିଦେଲା, ଏ ଟୋକା ଏଇଟାକୁ ମେଡ଼ିକାଲ ଆଣିଥିଲି ଲାଗୁଛି, ମୋତେ ବି ମେଡ଼ିକାଲ ଯିବାକୁ ପଡ଼ିବ। ହଉ ମୁଁ ସାଇକେଲରେ ପିଠି ଲଗେଇ ଦେଉଛି, ତମେ ଗଳି ଗଳି ବାହାରିକି ପଳେଇ ଆସ। ହଉ ଡାକ୍ତର ବାବୁ ନମସ୍କାର, ଏ ଟୋକାଟାକୁ ଟିକେ ଦେଖିଲ, ଜ୍ୱର ହେଇଛି ବୋଲି ମୋତେ ନାକଦମ କରିସାରିଲାଣି। ହଉ ଆକୁ ବେଡ଼୍ରେ ଶୁଆ, ମୁଁ ଦେଖୁଛି। ଏବେ ନିଶ୍ୱାସଟାକୁ ଜୋରରେ ନେବା ଆଣିବା କର। ଛି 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 ଛି, ହରେ ଏଇଟା ଅସନା ପିଲା ଯା, ମୋ ମୁହଁ କ'ଣ ଖତ କଥା ଭାବିଲୁ? ଆଗରୁ ଜାଣିଥିଲେ ତଳେ ମୁହଁ ମାଡ଼ି ଶୁଆଇଥାନ୍ତି। ତୁମ ଉପରେ ରୋଗୀ ସବୁ ଡାକ୍ତରଖାନା ଆସିଲେ ଡାକ୍ତରଙ୍କୁ ବି ଡାକ୍ତରଖାନା ଯିବାକୁ ପଡ଼ିବ। ହରେ ଜଟିଆ ମୋ ମୁହଁ ହାତ ସଫା କର। ହରେ କାହିଁ ତୋ ନାକରୁ ସବୁବେଳେ ସିଙ୍ଘାଣି ମାରୁଛି? ନାଇଁ ଡାକ୍ତର ବାବୁ, ଇଏ କ'ଣ ସିଙ୍ଘାଣି, ମୋ ଜେଜେମା କହୁଥିଲା କି ଇଏ ହେଉଛି ଲହୁଣୀ, ଏସବୁ ଦୋଷ ମୋ ବାପା ବୋଉଙ୍କର। କିରେ ନଟିଆ, ଆମର କ'ଣ ଦୋଷ? ଜାଣିଲେ ଡାକ୍ତର ବାବୁ, ମୋ ଜେଜେମା କହୁଥିଲେ କି ମୁଁ ଯେତେବେଳେ ପେଟରେ ଥିଲି ମୋ ବୋଉ ସବୁବେଳେ ଢାଳେ ଢାଳେ ଦହି ପିଇ ଯାଉଥିଲା, ସେଇ ଦହି ମୋ ଦେହରେ ରହି ଏବେ ଲହୁଣୀ ବାହାରୁଛି। ବାପା ସିନା ଗାଈ ରଖିଲାରୁ ବୋଉ ଦହି ପିଇଲା, ସେଇଥିପାଇଁ ମୋ ନେକରୁ ସିଙ୍ଘାଣି ବାହାରୁଛି, ଆଉ ମୁଁ କିଣି କରିବି? ଡାକ୍ତର ବାବୁ, ତା ସିଙ୍ଘାଣି ବନ୍ଦ ହେବା ପାଇଁ ଗୋଟେ ଔଷଧ ଲେଖିଥିଲେ, ସିଙ୍ଘାଣି ନୁହେଁ ସେଇଟା, ପରେ ଲହୁଣୀ, ତା ପାଇଁ ମେଡ଼ିସିନ ନାହିଁ, ଏ ମେଡ଼ିସିନ ଯା ଔଷଧ ଦୋକାନରୁ ନେଇଯିବୁ, ଜ୍ୱର ଭଲ ହେଇଯିବ। ହଉ ସାର୍। ହଁ ଶୁଣୁ, ଆରଥରକୁ ଯଦି ତାକୁ ଆଣୁ ତେବେ ତାକୁ ହେଲମେଟ୍ ପିନ୍ଧେଇକି ଆଣିବୁ, ନହେଲେ ପୁଣି ସେ ମୋ ମୁହଁରେ ଲହୁଣୀ ପକେଇଦେବ, ବୁଝିଲୁ? ଯା ଧତ୍, ଏମିତିକା ଲାଇଫ୍ ବଞ୍ଚିକି କିଛି ଲାଭ ନାହିଁ, ତାଇ ତ ନ ଲାଗି।
ଏଇ ଦେଖୁନୁ ସମସ୍ତଙ୍କର ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ, ହେଲେ ମତେ କେହି ପଟୁ ନାହାନ୍ତି। ହେଲେ ତୁ ପଲା ଗୋଲି ମାତଲ ଝିଅକୁ ଭଲ ପାଉଛୁ, ଖାଲି ମୁଁ ଭଲ ପାଇଲେ କ'ଣ ହେଲା? ସେ କ'ଣ ମତେ ଲାଇକ୍ କରୁଛି? ମୁଁ ତ ଆଗକୁ ଗଲେ ଜାଣିଛୁ ସେ ମତେ ଟେକା ଫୋପାଡ଼ୁଛି। ତାଇଁ ଥେ କ'ଣ ତତେ ମାଙ୍କଲ ବୋଲି ଭାବୁଛି କି? କେଜାଣି ଉଙ୍କୁଣି ମୁଁ କହୁଛି ଥିଲା କେଜାଣି, ମୋ ଭଳିଆ ହ୍ୟାଣ୍ଡସମ୍ ପିଲା ଯଦି ତାକୁ ପସନ୍ଦ ନାହିଁ ତାକୁ ଆଉ କିଏ ମିଳିବ? ହଉ ଛାଡ଼େ, ତୋ ନଜରରେ କିଏ ଝିଅ ଅଛନ୍ତି କି? ହଁ ଗୋଟେ ଝିଅ ଅଛି। କିଏ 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 ଅଛି? ଏଇ ଦେଖ ଦେଖ ଆମ ଆଗଲେ ଯାଉଛି। ଆରେ କାଣ୍ଡୁ ଏଇଟା କିଏ କିରେ? ଇଏ ତ ଆମ ସ୍କୁଲ ପିଲା ନୁହଁ। ତିଏ ହଉ ତୁ ଦାଦା ପପତ କଲ ଦେଖିବା ତ ନଉଦି। ହଉ ହଉ ଚାଲେ ଚାଲେ ଜୋର ଜୋର ଚାଲେ ଦେଖିବା କିଏ ସିଏ। ହେ ଆଲେ ହେ ସେ ସାଇକେଲରେ ପଲିଗଲା ବେ। ଆରେ କାଣ୍ଡୁ ଏଇଟା ତ ଅସଲ ମୌକା। ଆଉ ତାଲ ହେ ତୁ ଏଇଠି ରହ ମୁଁ ଯାଉଛି। ଶୁଣୁ ଆମ ଦୁଇ ଜଣଙ୍କର ଗୋଟେ ଫଟୋଟେ ଉଠେଇ ଦେବୁ। ଦେଖିଲୁ ଦେଖିଲୁ ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ଟି? ହଁ ହଁ ତୁ ପୁରା ଏତିକି ଦଛନ୍ ବୋଲି ଦେଖା ଦଉଛୁ ଆଉ। ଏକ୍ସକ୍ୟୁଜ୍ ମି କ'ଣ ମ୍ୟାଡ଼ାମ୍ ପଡ଼ିଗଲେ କି? କ'ଣ ଦେଖିରେ ପଡ଼ିଯାଇଛି ଦେଖିକି ଆସୁଛ ପୁଣି ପଚାରୁଛ ପଡ଼ିଗଲେ କି? ସରି ସରି ମୋ ହାତ ସହିତ ତୁମ ହାତ ଦିଅ, ମୁଁ ତୁମକୁ ବିପଦରୁ ରକ୍ଷା କରିବି। ଆଗ ସାଇକେଲଟା ଉଠ, ହାତ କ'ଣ ବଢ଼ୁଛ ମ? ଆସିଲେ ରୋମାଣ୍ଟିକ ହିରୋ ହେବାକୁ। ହଉ ହଉ। ଆରେ ଆରେ ତୁମେ ପଡ଼ିଯାଇଥିଲ ମୁଁ ତୁମକୁ ଉଠେଇଲି, ଆଉ ତୁମେ ପଳଉଛ ଯେ ଆଉ ମତେ ଥ୍ୟାଙ୍କ ୟୁ ନ କହିଲେ ନାହିଁ। ଆଉ ତୁମ ନାଁ ତ କହିଦେଇକି ଯାଅ। କାଇଁ ନାଁ ଜାଣିକି କ'ଣ କରିବ? ନାଇଁ ମୁଁ କ'ଣ କହୁଥିଲି କି, ସମୟ ଅସମୟରେ ସାହାଯ୍ୟ କରିଥିବା ଲୋକଙ୍କୁ ବନ୍ଧୁ କୁହାଯାଏ। ତୁମେ ଯଦି କହିବ ଆମେ ଦୁଇ ଜଣ ଫ୍ରେଣ୍ଡ ହୋଇଯାଆନ୍ତେ, ମାନେ ତୁମେ ମୋର ଗର୍ଲଫ୍ରେଣ୍ଡ ଆଉ ମୁଁ ତୁମର ବୟଫ୍ରେଣ୍ଡ। ଆଚ୍ଛା ମୁଁ ତୁମର ଗର୍ଲଫ୍ରେଣ୍ଡ ହେଲେ ତୁମେ ମୋ ପାଇଁ କ'ଣ କରିବ? ତୁମେ ତାର କହିକି ତ ଦେଖ ମୁଁ କ'ଣ କରୁଛି। ଆଚ୍ଛା ହଉ ଆଗ ଛକ ଯାଏ ମତେ ତମ ସାଇକେଲରେ ବସେଇକି ନେଇକି ଯାଅ ତ। ଆରେ ମୁଁ ତ ଆଗରୁ କେବେ କାହାକୁ ବସେଇକି ନେଇନି। ଆଚ୍ଛା ହଉ ଏଇ କଥା ହଉ ବସ, ଆଗରେ ବସିବ ନା ପଛରେ ବସିବ? ପଛରେ ବସିବି। କାଇଁ ଆଗରେ ବସ ନା, ତମେ ନବ ନା ନାଇଁ କହିଲ? ହଉ ହଉ ବସ ପଛରେ। ଏଇଠି ରଖ ଏଇଠି ରଖ। ଆରେ ଯାହାକୁ ତ କହିଥିଲି ସେ ତ ଆସିନି, ମୋ ମୋବାଇଲରେ ଚାର୍ଜ ବି ନାହିଁ। ତମ ମୋବାଇଲଟା ଦେଲ। ତମେ କାହାକୁ କଲ୍ କରିବ? ଆଉ କାହାକୁ, ମୋ ବୟଫ୍ରେଣ୍ଡକୁ? ଆକୁ ଗର୍ଲଫ୍ରେଣ୍ଡ କରିବି ବୋଲି ଏତେ କଷ୍ଟରେ ବୋହି ବୋହି ଆସିଲି, ଆର ପୁଣି ବୟଫ୍ରେଣ୍ଡ ଅଛି। ହେଲେ ମିଷ୍ଟର ଭାବୁଛ କ'ଣ, ମୋ ଫୋନଟା ଦିଅ। ମୋ ଫୋନରେ ବାଲାନ୍ସ ନାହିଁ। ହଇରେ ମୋବାଇଲରେ ବାଲାନ୍ସ ନାହିଁ, କାଙ୍ଗାଳ କୁଇଟ କର, ନାକରୁ ଖାଲି ଗଙ୍ଗା ଜମାନା ସିଙ୍ଗାଣି ବୋହୁଛି। ମାତ୍ର ଗର୍ଲଫ୍ରେଣ୍ଡ କରିବ, ଚାଟ ଗୁପଚୁପ ଆଇସକ୍ରିମ କିଛି ତ ଖୁଆଇପାରିବନି। ମୁଁ ନା ତୁମକୁ ଲହୁଣୀ ଖୁଆଇବି, ତମେ ଯେତେ ପାରିବ ସେତେ ଖାଇବ, ତମେ ଖାଲି ତମ ବୟଫ୍ରେଣ୍ଡକୁ ଛାଡ଼ି ମୋର ହେଇଯାଅ ପ୍ଲିଜ। ହଉ ପ୍ଲିଜ। ହଇରେ ତୋର ଏତେ ସାହସ, ମୁଁ ହାତ ଧରି ପକଉଛୁ, ଯାଉଛି ନା ଚପଲ ସେଗବି ଦେଖିବୁ। ସରି ସରି ମୁଁ ଯାଉଛି ଯାଉଛି। ଓହୋ ମଣିଷ ବଞ୍ଚିଗଲା, ତ ନ ଲାଗିଲେ ତତେ ତାପୁଲା କାହିଁକି ମାରିଲା? ହେ ଛାଡ଼ ସେ କଥା, ତୁ କହିଲୁ ଫଟୋ ଉଠିଛୁ ଟି? କାଲି କ'ଣ ଫଟୋ ଉଠେଇଛି, ଫେସବୁକ୍ରେ ଭିଡ଼ିଓକୁ ଲାଇଭ୍ ବି କଲି ଦେଇଛି। ଦେଖେ ହରେ ତୋର ଏତେ ସାହସ, ମୁଁ ହାତ ଧରି ପକଉଛୁ, ଯାଉଛି ନା ଚପଲ ସେଗବି ଦେଖିବୁ। ସରି ସରି ମୁଁ ଯାଉଛି ଯାଉଛି। ହରେ କିନ୍ତୁ ତୁ ଶେଷରେ ଇଏ କଲୁ, ତତେ ଛାଡ଼ିବିନି ମଞ୍ଜି, ମୋ ବାପା ଦେଖିଲେ ମତେ କ'ଣ କହିବ? ଥାଙ୍ଗ ଥଲି ଥଲି ଆ ଥାଙ୍ଗ ଥୁନ ଥୁନ ଆ ଥାଙ୍ଗ ଥଲି ଆ ଥଲି ଥଲି ଥାଙ୍ଗ ଥଲି ରହ ତୁ ଯିବୁ କୁଆଡ଼େ, ତତେ ଛାଡ଼ିବିନି ମଞ୍ଜି, ତତେ ଆଜି ମରେ ମରେ ମାରିଦେବି, ଛାଡ଼ିବିନି ତତେ ଆଜି। ହରେ ନଟିଆ ଆଜି ପରୀକ୍ଷା ଦେବାକୁ ଯାଉଛୁ, ସବୁବେଳେ ତ ପରୀକ୍ଷାରେ ଆଳୁ ନେଇକି ଆସୁ, ଏଥର ଯେମିତି ଭଲ ଫଳ ନେଇକି ଆସିବୁ ବୁଝିଲୁ? ହଉ ବାପା। ଶୁଣୁ ଗୋଟେ କଥା ମନେ ରଖ, ପରୀକ୍ଷା ପ୍ରଶ୍ନ ପଢ଼ିସାରିଲା ପରେ ଯଦି କିଛି ନ ଆସେ ଡରିଯିବୁନି, ସବୁ ଆଗ ଯାହା ଆସିବ ତାକୁ ଆଗ ଉତ୍ତର ଖାତାରେ କରିଦେବୁ ହେଲା। ହଉ ବାପା। ହଉ ହଉ ଯା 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 ତୋର ଯୋଉ ଭକ୍ତି। ଆଲେ ନଟିଆ ଆମେ ପରୀକ୍ଷାରେ ପାଠ ହବା ଟି? କାହିଁକି ହବନି, ଆମେ ନିଶ୍ଚୟ ହବା। ଶୁଣୁ ତୁ ମୋ ପାଖରେ ବସିବୁ, ମୁଁ ଯାହା କରିବି ତୁ ବି ସେଇଆ କରିବୁ ବୁଝିଲୁ। ଆଉ ତାଉ ତାଉ ଜାଣିତୁ ମୁଁ ବଥଦାକ ଦମା ପଲିଥମ କଲିନି, ପାଠ ହେବି ବୋଲି ମୋତେ ଦମା ଭଲ ଥା ନାଇଲେ। ମୁଁ କିନ୍ତୁ ବର୍ଷ ସାରା ବହୁତ ପରିଶ୍ରମ କରିଛି। ହଁ ତାଇଁ ତତେ ତତେ ମୁଁ ପାଠ ପଲିବାଲ ଦେଖିନି। ଆରେ ପାଠ କ'ଣ ପଢ଼ିଛି? ମୁଁ ସବୁଦିନ ସକାଳେ ସଞ୍ଜରେ ମନ୍ଦିର ଯାଇଛି, ଠାକୁରଙ୍କୁ ଡାକିଛି,
କେତେ ପୂଜା ଓଷା କରିଛି ପରୀକ୍ଷାରେ ପାସ୍ ହେବା ପାଇଁ, ବୁଝିଲୁ? ଆଉ ଠାକୁର ମୋତେ ପାସ୍ କରେଇଦେବେନି? ପିଲାମାନେ ପ୍ରଶ୍ନ ଦେଖି ଜରିଯିବନି, ଯାହା ଆଗ ଆସିବ ଉତ୍ତର ଖାତାରେ ତାହା କରିଦେବ, ହେଲା? ଆରେ ଇଏ କି ପ୍ରଶ୍ନ ପଡ଼ିଛି, ଏଗୁଡ଼ାକ ତ ମୁଁ ଜମା ପଡ଼ିନି। ଦେଖିବା ସେପଟ ପ୍ରଶ୍ନ ଦେଖିବା କ'ଣ ଅଛି। ଆରେ ଇଏ ସବୁ ପ୍ରଶ୍ନ ତ ପୁରା କଷ୍ଟ ପଡ଼ିଛି, ମୋତେ ତ କିଛି ବି ଆସୁନି, ମୁଁ କ'ଣ କରିବି? ଏ ଭଗବାନ, ମୁଁ କେତେ ଉପାସ କରିଛି, କେତେ ଧୂପ କାଠି ଜଳିଛି, ନଡ଼ିଆ ଭାଙ୍ଗିଛି, ମୁଁ ଶେଷରେ ମୋତେ ଏଇ ଫଳ ଦେଲ, ମୁଁ କେମିତି କରିବି? ମୋତେ ତ କିଛି ଆସୁନି। ନତିଆ ତନ୍ ତଲୁ ତୁ ପଠନକୁ ଲାଗ କରନ, ଆମ ପାଥଲେ ଥିଲା, ମୋତେ ତ ତିଥି ଆତୁନି, ତୁ ଦା ତଲିବୁ, ମୁଁ ତେୟା ତଲି ବୋଲି ଅପେକ୍ଷା ତଲିଥି, ତୁ ତଲୁନୁ? ଏବେ ମୋତେ ତ କିଛି ଆସୁନି, ମୁଁ ଉତ୍ତର କ'ଣ ଲେଖିବି ଜାଣିପାରୁନି, ପ୍ରଶ୍ନ ଦେଖିକି ମୋତେ ମୁତର ଲାଗିଲାଣି। ଆଲେ ଥାଲେ ପଲା କହିଲେ, ଯାହା ଆଗ ଆସିବ ତାକୁ ଉତ୍ତଲ ଖାତିଲେ କଲିବି ବୋଲି। ଆରେ ହଁ ହଁ, ମୋ ବାପା ବି ସେଇଆ କହୁଥିଲେ, ଯାହା ଆଗ ଆସିବ ତାକୁ ଉତ୍ତର ଖାତିରେ ଫଟାଫଟ କରିଦେବୁ ବୋଲି। ତାହେଲେ ତନ୍ ତଲିବୁ, ତୁ ଦା ତଲିବୁ, ମୁଁ ତେୟା ତଲିବି। ସାର୍ ଦେଖିଲେ, ସାର୍ ଗାଣ୍ଡୁ ଆଉ ନଟିଆ ଦୁଇ ଜଣ ଯାକ ମୂର୍ତ୍ତି ଦେଲେ। ଏହେ ହେ ହେ ଛି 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 ଛି, ସାର୍ ଗାଣ୍ଡୁ ନଟିଆ ଦୁଇ ଜଣ ଯାକ ମୂର୍ତ୍ତି ଦେଲେ। ସାର୍ ଛତ୍ର ଜଣ, ଆରେ ଇଏ କ'ଣ କଲ? ହଁ, ଆରେ ପଡ଼ିଶା ଯଦି ମାରୁଥିଲ ବାହାରକୁ ଯାଇଗଲନି, ଖାତା ଉପରେ କାଇଁ ଗଲ? ତାହେଲେ ମୋ ଲେତି ଦତ ନାହିଁ, ତିଏ ତଲା ବୋଲି ମୁଁ ତଲି ଦେଲି। ହରେ ଛତ୍ରା ଅଭଦ୍ର, ତତେ ଲାଜ ସର ମୁଠି ଯିଏ ନାହିଁ, ହଁ କାଇଁ ବର୍ଷା କଲୁ? ମୁଁ କଣ କରିବି? ବାପା କହିଲେ ପରୀକ୍ଷାରେ ଯାହା ଆଗ ଆସିବ କରିବୁ, ଆମେ ଆପଣ ବି ତ ସେଇଆ କହିଲେ, ଯାହା ଆଗ ଆସିବ ପରୀକ୍ଷା ଖାତାରେ କରିବୁ, ଆଗ ମତେ ମୁତ ଲାଗିଲା ତେଣୁ ମୁଁ ମୁତି ଦେଲି, ଆଉ ମୁଁ କଣ ଭୁଲ କଲି? ଆପଣଙ୍କର ଦେଲେ କଥାବାର୍ତ୍ତା ଠିକ ନାହିଁ। ଆଉ କଣ କହିଲୁ? କଥାବାର୍ତ୍ତା ଠିକ ନାହିଁ, ଆଜି ଅଗଷ୍ଟ 15 ଖାଲି ହାତରେ ଆମେ ସମସ୍ତେ ସ୍କୁଲ ଯାଉଛେ, କାହାରି ହାତରେ ପତାକା ନାହିଁ, ଗୋଲି ମାଷ୍ଟର ଦେଖିଲେ ଆମକୁ ବାଡ଼େଇ ବାଡ଼େଇ ପତାକା କରିଦେବ, ତାଉ ତାଲ ବାତୁଲୁ ପତାକା କିଳିଦେବା। ହଉ ଚାଲ ଚାଲ, ନେଇଯାଆନ୍ତୁ ନେଇଯାଆନ୍ତୁ ଆମ ଦେଶର ଜାତୀୟ ପତାକା, ଗୋଟିଏ ପତାକାକୁ ମାତ୍ର 10 ଟଙ୍କା, ନେଇଯାଆନ୍ତୁ ନେଇଯାଆନ୍ତୁ। ବାବୁ ବାବୁ କଲେଜ ଯାଉଛନ୍ତି, ଗୋଟେ ଜାତୀୟ ପତାକା ନିଅନ୍ତୁ, ମାତ୍ର 10 ଟଙ୍କା। ବାବୁ ବାବୁ ନିଅନ୍ତୁ ନିଅନ୍ତୁ, ଗୋଟିଏ ପତାକା ନିଅନ୍ତୁ, ଆଜି ପରା ସ୍ୱାଧୀନତା ଦିବସ, ଖାଲି ହାତରେ ଯାଉଛନ୍ତି, ପତାକାଟେ ନିଅନ୍ତୁ। ଆଜ୍ଞା ଆଜ୍ଞା, ଇଏ କ'ଣ କରୁଛନ୍ତି? ମୋତେ ଧକ୍କା କାହିଁ ମାରିଲେ? ମୁଁ ତ ଆପଣଙ୍କୁ ପତାକାଟିଏ ନେବାକୁ କହିଲି। ଗୋଟେ ଭଲ ରୋମାଣ୍ଟିକ ତ ଶୁଣିଦେଲି, ତୁ ଡିଷ୍ଟର୍ବ କରିଦେଲୁ, ତୋ ଭଳିଆ ଭିକାରୀମାନଙ୍କ ପାଇଁ ଆଜି ଏ ଦେଶ ପଛରେ କ'ଣ ହେଉଛି? ଜାତୀୟ ପତାକା କ'ଣ ଅଛି? କାଗଜ ଖଣ୍ଡିକୁ ମୁଁ 10 ଟଙ୍କା ଦେଇକି ନେବି। ଆମେ ସ୍ୱାଧୀନ ଭାରତର ବାନାଡ ଦଳ, ଆଉ ତୁ କ'ଣ ଛଞ୍ଚାଣ ଝାମ୍ପିକି ଜାତୀୟ ପତାକା ଫୋପାଡ଼ି ଦେଲୁ? ସେ ଗୋଟେ ଗରିବ ପିଲା ବୋଲି ଜାତୀୟ ପତାକା ବିକୁଥିଲା, ପାନ ସିଗାରେଟ ତ ବିକୁ ନଥିଲା, ତୁ ତାକୁ ଧକ୍କା ଦେଲୁ, ବାଡ଼େଇଲୁ, ଶେଷରେ ଜାତୀୟ ପତାକା ସବୁ ଫୋପାଡ଼ି ଦେଲୁ। ନତିଆ ତାଲ ଦେଖେଇ ଦେବା, ଆମେ କ'ଣ ତଲି ପାଲିବା। ଖାଲି ପଇସା ନୁହେଁ, ସେ ପିଲାକୁ କ୍ଷମା ମାଗ, ଆଉ ଜାତୀୟ ପତାକାକୁ ମୁଣ୍ଡିଆ ମାର, ବୁଝିଲୁ? ହଉ ହଉ, ମୋର ଭୁଲ ହେଇଛି, ମୁଁ କ୍ଷମା ମାଗିଛି। ଚାଲ ଆମ ସାଙ୍ଗେ ସ୍କୁଲକୁ ଯିବୁ, ପତାକା ଉତ୍ତୋଳନ ହବ ଦେଖିବୁ, ଆଉ ସେଇ ବୁନ୍ଦି ଖାଇକି ଆସିବୁ। ଆଉ ହଇରେ, ଆଜି ଅଗଷ୍ଟ 15 ବି ଡେରି ଆସିଲ, ହଁ କୁଆଡ଼େ ଗଲ ଆମେ ତ? ନାଇଁ ସାର୍, ସେମାନଙ୍କୁ ବାଡ଼ାନ୍ତୁନି, ଡେରି ମୋ ପାଇଁ ହେଲା, ସେମାନେ ମୋତେ ଗୋଟେ ବଦମାସ ମଦୁଆଠାରୁ ରକ୍ଷା କରି ସ୍କୁଲକୁ ଆଣିଲେ, ସେ ଆଜି ହିରୋ ପରି କାମ କରିଛି, ସିଏ ନଥିଲେ ଆଜି ମୋର ସବୁ ଜାତୀୟ ପତାକା ନଷ୍ଟ ହୋଇଯାଇଥାନ୍ତା ସାର୍। ଆରେ ବା ସାବାସ ସାବାସ ନଟିଆ ସାବାସ, ଆଜି ତୁ ଗୋଟେ ଭଲ କାମ କରିଛୁ। ସାର୍ ତାହେଲେ ଏଥର ଆପଣଙ୍କ ଝିଅ ମୋର ଗର୍ଲଫ୍ରେଣ୍ଡ ହେଇପାରିବ ତ? କ'ଣ କହିଲି ବଦମାସ, ରହ ତ ଦଉଛି ଆଜି, ହଁ କୁଆଡ଼େ ଯିବୁ ଯିବୁ କୁଆଡ଼େ ତୁ?
ସାର୍ ସାର୍ ମୁଁ ମଜାରେ କହୁଥିଲି ସାର୍ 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 ସରି ସାର୍ ସରି ସାର୍ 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 ମୁଁ ମଜାରେ କହୁଥିଲି। ଆରେ ଗାଣ୍ଡୁ, କାଲି ସ୍କୁଲ ପାଇଁ ଗୁଲି ମାଷ୍ଟର ଯେଉଁ ପାଠ ଦେଇଥିଲେ କରିଦେଇଛୁ? ମୁଁ ତ ଦିନ ବିଲ ଥାଲି ଦେଇଛି, ଆଦି କ'ଣ ପାଠ ପଢ଼ିବି? କାଇଁ ପଢ଼ିବୁନି? ଆଲେ ଆଦି ପା ଥୋନି ଟିଭିଲେ ହିତିକ ଲୋଥନର ଗୋଟେ ବଳିଆ ଫିଲ୍ମ ଦେବ, ତୁ ଦେଖିବୁନି କି? ମୁଁ ତ ପିଲା ଦେଖିବି। ସତରେ ହିତିକୃଷ୍ଣ ଫିଲ୍ମ ଦେବ? ଫିଲ୍ମର ନାଁ କ'ଣ? ନାଁ କ'ଣ ମୁଁ ଜାଣିନି, କିନ୍ତୁ ତେଲଲ ଦେଖୁଥିଲି ତାଙ୍କ କି ମାଲ ଦଉଛି କିଲେ ତେ ଫିଲ୍ମରେ, ଖାଲି ଉଲି ଉଲି କି ମାଲୁଛି। ହଁ, ମାଲିକି ପିଲା ଧୂଆଁ କଲି ଦଉଛି, ତାହେଲେ ମୁଁ ବି ଦେଖିବି। ସେ ଗୁଲି ମାଷ୍ଟର ପଚାରିଲେ କହିବି ମୁଁ ବାପାଙ୍କୁ ଜ୍ୱର ହେଇଥିଲା, ମେଡ଼ିକାଲ ନେଇକି ଯାଇଥିଲି। ବାପା, ଆଜି ତମେ ଛକକୁ ଯିବନି? ନାଇଁ କାଇଁ, ଓହୋ ମୁଁ ପଳେଇ ତୋର ପୁରା ମଜା ଆଉ। ନାଇଁ ନାଇଁ, ମୁଁ ମଜା କାଇଁ କରିବି? ଆଜି ତ ମୁଁ ପୁରା ରାତି 12 ଯାଏଁ ପାଠ ପଢ଼ିବି। କିରେ କ'ଣ କହିଲୁ, ରାତି 12? 8 ବାଜିଲେ ତୋର ଘୁମେଇବା ଷ୍ଟାର୍ଟ ହେଇଯିବ, ବୋଲେ ରାତି 12 ଯାଏଁ ପଢ଼ିବି? ସତରେ ବାପା, ରାତି 12 ଯାଏଁ ପଢ଼ିବି, କିନ୍ତୁ ମୁଁ କ'ଣ କହୁଥିଲି କି, ମୁଁ ଟିକେ 7:00 ଟିଭି ଦେଖିଥାନ୍ତି, ଟିଭି ଦେଖିଦେଲେ ପୁରା ଜୋସ୍ ଆସିଯିବ ଆଉ ନିଦ ଆସିବନି ଆଉ। ଆଚ୍ଛା, କଥା ଯାଇ ଏଇଠି ଟିଭିରେ କ'ଣ ଗୋଟେ ଦେବ ବୋଲି ଦେଖିବା ପାଇଁ ପ୍ଲାନ୍ ପକାଉଛି, ହଉ ତତେ ଦଉଛି। ହଉ ଠିକ୍ ଅଛି, ତୁ ଆଗ ଘଣ୍ଟାଟେ ମନ ଦେଇ ପାଠ ପଢ଼ିଦେ, ତାପରେ ଟିଭି ଦେଖିବୁ। ହଉ ବାପା। ବାପା, 7 ବାଜିଗଲା, ମୁଁ ପାଠ ସବୁ ପଢ଼ିଦେଲି, ଏଥର ଟିଭି ଦେଖିବି? ହଉ ଦେଖେ। ହଇରେ, ସିଆଡ଼େ କୁଆଡ଼େ ଯାଉଛୁ? ବାପା ସୁଇଚ୍ ମାରିବାକୁ। ଚପ୍, ଏଇଠି ବସିକି ଟିଭି ଦେଖେ, ଟିଭି ଦେଖିବାକୁ କହୁଥିଲୁ ଟି, ଟିଭିକି ବସିକି ଦେଖେ, ଟିଭି ସୁଇଚ୍ କିନ୍ତୁ ଅନ୍ ହେବନି। ବାପା ସୁଇଚ୍ ଅନ୍ ନହେଲେ ଟିଭି କେମିତି ଚାଲିବ? ସେ କଥା ମୁଁ ଜାଣିନି, ଟିଭି ଦେଖିବାକୁ କହିଥିଲୁ ଟିଭି ଦେଖେ, ସୁଇଚ୍ ଅନ୍ କରିବାକୁ ତୁ କହିନଥିଲୁ, ସୁଇଚ୍ ଅନ୍ କଲେ ତୋ ହାତ ଭାଙ୍ଗିଦେବି। ଏ ବୁଢ଼ା ମୋତେ ହିତିକ ରୋଶନ ଫିଲ୍ମ ଦେଖେଇ ଦେଲନି, ହଉ ରହିଥା। ହଉ ଯା, ମୋର ଟିଭି ଦେଖିବା ଦରକାର ନାହିଁ, ଯା ଯାଇକି ପାଠ ପଢ଼େ, ପଳେଇ ଆଲେ ଟିଭି ଦେଖିବାକୁ। ଆରେ ଏ ଅନ୍ଧାରରେ କ'ଣ କରୁଛୁ, ତତେ ପରା ପାଠ ପଢ଼ିବାକୁ କହିଲି। ପାଠ ପରେ ପଢ଼ୁଛି। ଆରେ ଅନ୍ଧାରରେ କି ପାଠ ପଢ଼ୁଛୁ, ଲାଇଟ୍ ସୁଇଚ୍ ଅନ୍ କରେ। ତମେ ମୋତେ ପାଠ ପଢ଼ିବାକୁ କହିଲ, ମୁଁ ତ ପାଠ ପଢ଼ୁଛି, ଲାଇଟ୍ ସୁଇଚ୍ କ'ଣ ଅନ୍ କରିବାକୁ କହିଥିଲ କି? ଆପେ ବିନା ଲାଇଟ୍ରେ ପାଠ କେମିତି ପଢ଼ିବୁ, ତୁ କ'ଣ ପେଚା? ସୁଇଚ୍ ଅନ୍ କରି ଯେମିତି ଟିଭି ଦେଖିଲି ସେମିତି ସୁଇଚ୍ ଅନ୍ କରି ପାଠ ପଢ଼ୁଛି, ଏତିକି କଥା ଜାଣିପାରୁନ? ତମର ତ କଥାବାର୍ତ୍ତା ଠିକ୍ ନାହିଁ ଆଉ। ପୁଣି କହିଲୁ କଥାବାର୍ତ୍ତା ଠିକ୍ ନାହିଁ, ହଁ ତତେ ଦଉଛର। ନଟିଆ, ତନ ତାତିକି ବେଲୁ ତେ ପଟ ତାକୁ ଦେଖୁଛୁ? ଆରେ ଦେଖିଲୁ ଏ ଫଟୋଟା ହିତିକ ରୋଶନଟି? ତନ ଲାଗି। ଆରେ ଦେଖିଲୁ ଏ ଫଟୋରେ ସେ କେମିତି ପୁରା ମସ୍ତ ଦେଖାଯାଉନି, ମୁଣ୍ଡରେ ଲମ୍ବ ଚୁଟି, ଆଖିରେ ଚଷମା, ପୁରା ଜବରଦସ୍ତ ଲାଗୁଛି ନାଇଁ? ମୁଁ ଭାବୁଛି ଏବେ ଏମିତି ଷ୍ଟାଇଲ ରଖିକି ବୁଲିବି। ତୁ ଚୁଟି କାଟିବୁ ଯଦି କାଟେ, ମୁଁ କାଟିବିନି, ଏମିତି ଷ୍ଟାଇଲ କଲେ ଗୋଲି ମାଷ୍ଟର ଝିଅ ନିଶ୍ଚୟ ମୋତେ ଲାଇକ୍ କରିବ। ତାତିଯ ମନ ଦିଅ ହବ ନା ଲାଦ ନାତିବ, ତୋ ମୁଣ୍ଡାଲେ ତୁଟି ଉଠିବାକୁ ତ ଥମାଥ ଲାଗିବ, ଆଉ ତୋ ବାପା ତତେ ଲକ୍ଷିବ ଟି, ତେଣୁ ମୋ କଥା ମାନ, ଆଜି ଆଥିତେ ଦୋକାନ ଫାଙ୍କା ହେଲାନି, ତୁତି କାଟିକି ପଲା। ନାଇଁ ନାଇଁ, ତୁ କାଟ, ମୋର କାଟିବାର ନାହିଁ, ବାସ୍ ମୋତେ ହିତିକ ରୋଶନ ପରି ବନିବାର ଅଛି। କିରେ ନଟିଆ, ତୁ ଚୁଟି କାଟିବାକୁ ଯାଇଥିଲୁ, କାଟିଲୁନି? ବାପା ଦୋକାନରେ ପରେ ବହୁତ ଭିଡ଼, ଡେରି ହେଇଯାଇନଥାନ୍ତା, ଆଉ ଥରେ ଗଲେ କାଟିବି। ହଁ ହଉ ହଉ। ହଁ, ଏଥର ଚୁଟି ଟିକେ ଟିକେ ବଡ଼ ହେଇଗଲାଣି, ଆଉ ମାସେ ନ କାଟିଲେ ମୁଁ ପୁରା ହିତିକ ରୋଶନ ପରି ହେଇଯିବି। ଆରେ ନଟିଆ, ସେ ମୁଣ୍ଡରେ କ'ଣ ଉଙ୍କୁଣି ଚାଷ କରିବୁ ନା କ'ଣ? ଆଜି ଚାଲେ ମୋ ସାଙ୍ଗରେ ଚୁଟି କାଟିକି ଆସିବୁ। ନାଇଁ ନାଇଁ ବାପା, ଆଜି ମୁଁ ଗାଧୋଇ ସାରିଛି, ଚୁଟି କାଟିଲେ ପୁଣି ଗାଧୋଇବାକୁ ପଡ଼ିବ, ମୋତେ ଥଣ୍ଡା ହେଇଯିବନି, ଥଣ୍ଡା ହେଲେ ଦେଖିଲେ ଲହୁଣୀ ବାହାରୁଛି। ହଉ ଠିକ୍ ଅଛି, ଆର ରବରକୁ ଯାଇ କାଟିଦେବୁ। ଆରେ ନଟିଆ, ଆଜି ପରା ଚୁଟି କାଟିବାକୁ ଯାଇଥାନ୍ତୁ, ଗଲୁନି? ନାଇଁ ବାପା, ମୁଁ ଯାଇଥିଲି ଯେ ଆଜି ସେ ସେଲୁନ ବନ୍ଦ ଅଛି। ଓହୋ ହଉ। ହଁ, ଏଥର ମୁଁ ପୁରା ହିତିକ ରୋଶନ ପରି ଦେଖାଯାଉଛି, କାଲି ସ୍କୁଲ ଗଲେ ମୋତେ ଦେଖି ସବୁ ଝିଅ ପାଗଳ ହେଇଯିବେ,
ଆଉ ଗୋଲି ମାଷ୍ଟର ଝିଅ ପକ୍କା ମୋତେ ଆଇ ଲଭ୍ ୟୁ କହିବ। ହଇରେ ଯା ଆଜି ଚୁଟି କାଟିକି ଆସିବୁ। ବାପା ସେ ବାରିକର ବାପା ମରିଯାଇଛି, 15 ଦିନ ଦୋକାନ ବନ୍ଦ ରହିବ କହିଛି, ସେ ଖୋଲିଲେ କାଟିବି ଆଉ। ଆରେ ତା ବାପା ମରିଗଲା କାଇଁ, ମୁଁ ତ ଜାଣିନି। ହଉ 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 ହଁ। ଆରେ ହେ ଏ ଟୋକାଟା ମୋତେ 2 ମାସ ହେଲାଣି ଚୁନା ଲଗାଉଛି ହଁ, ଚୁଟି ବଡ଼ ରଖିବ ବୋଲି ଖାଲି ମିଛ କଥା ମୋତେ କହୁଛି ବୋଧେ ଆଉ। ହଉ ଆଜି ତା କଥା ବୁଝୁଛି। କହୋ ନା ପ୍ୟାର ହେ, କହୋ ନା ପ୍ୟାର ହେ। ଆରେ ଭାଳୁଙ୍ଗ ହଁ, କ'ଣ କହିଲୁ? କହୋ ନା ପ୍ୟାର ହେ ହଁ, ମିଛୁଆ ମୋତେ ପାଠ ପଢ଼ଉଛୁ କ'ଣ? ନା ବାରିକ ବାପା ମରିଯାଇଛି ଆଉ ମୁଣ୍ଡରେ ଚୁଟି ବଡ଼ ବଡ଼ ରଖି ଫିଲ୍ମ ହିରୋ ହେଇ ବୁଲୁଛୁ ନାଇଁ? ଚାଲ ଚାଲ ଆଜି ତୋତେ ନଣ୍ଡା କରି ଆଣୁଛି। ନାଇଁ ବାପା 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 ଆଜି ରହିଯାଉ ବାପା, ବାପା ପରଦିନ କାଟିଦେବି। ବାପା ମୋ କଥା ଟିକେ ଶୁଣ ବାପା, ପ୍ଲିଜ ବାପା ଶୁଣ ବାପା ଟିକେ। ଚପ ତୋ ହିରୋଗିରି ଛଡ଼ୁଛି ଆଜି ରହିତା। ଆରେ ହେ ମୋତେ ବୋକା ବନଉଛୁ ବାପା, ଶୁଣ ଟିକେ ବାପା। ହଉ ବାପା ପ୍ଲିଜ ବାପା, ଆଜି ଆଜି ଗୋଟେ ଦିନ ଛାଡ଼ି ଦିଅ ବାପା, ମୁଁ କାଲି କାଟିଦେବି। ମୁଁ ତମ ରାଣା ଖାଉଛି, କାଲି କାଟିଦେବି ବାପା। ହଉ ବାପା ପ୍ଲିଜ ଶୁଣ ଟିକେ ମୋ କଥା। ବେଶୀ ରଙ୍ଗ ଦେଖାଉଛି, ଚାଲ ଚାଲ ଛାଡ଼ ଏ ବସୁଆ। ଆକୁ ଭଲ କିଲେ ଲଣ୍ଡା କଲୁ, ତୋ ବାପା ମରିଯାଇଛି କହି ଏ ଚୁଟି ନ କାଟିବାର ପ୍ଲାନ କରୁଥିଲା। ମୁଁ ଏତିକି ରୋଷେଇ ପରେ ଦେଖାଯାଉଥିଲି, ବାପା ମୋର ସବୁ ସ୍ୱପ୍ନ ଭାଙ୍ଗିଥିଲେ, ମୋର ସବୁ ଚୁଟି କାଟିଦେଲେ। ରହିତା ଦଉଛି ତମକୁ ଆଜି କିଲେ। ତୁ ପିଲା ଇତିକି ଲତନ ବୋଲି ତୁତି ଲକ୍ଷିଥାନ୍ତୁ, ଅକ୍ଷ କାନା ବୋଲି କ'ଣ ହେଇଗଲୁ? ଆଉ କ'ଣ ଗୋଲି ମାତଲ ଝିଅ ପଟିବ? ଆରେ ହେ ତମ ମୁଣ୍ଡ କ'ଣ ହେଇଛି? ସେ ସବୁ ଚୁଟି ଗୁଡ଼ାକ କ'ଣ ଏମିତି ପୁଳା ପୁଳା କରିକି କାଟିଦେଇଛି? ଛି ଛି କି କଦର୍ଯ୍ୟ ଦେଖାଯାଉଛ ତମେ। ହଁ ବୁଝିଲି ଏ କାମ କାହାର, ନଟିଆ ଛଡ଼ା ଆଉ ଇଏ କାମ କିଏ କରିବ? ଦଉଛି ତାକୁ ଆଜି। ବୋଲୁ ବୋଲୁ ଏ ବୋଲ, ମୋତେ କାଇଁ ମାଡ଼ୁଛ? ମୁଁ କ'ଣ କଲି? କାଲି ରାତିରେ ଆଗିକି ମୋ ମୁଣ୍ଡରୁ ଚୁଟି କାଟିଦେଇଛୁ ନା, ତୋ ଛଡ଼ା ଆଉ ଏ କାମ କିଏ କରିବ? ତୋ ଚୁଟି କାଟିଲି ବୋଲି କ'ଣ ମୋ ମୁଣ୍ଡରୁ ତୁ କାହାକୁ ଖୁଣ୍ଡିଆ ବେଳେ ଚୁଟି କାଟିକି କାଟିଲୁ? ନାଇଁ ବାପା ମୁଁ କାଟିନି, ଘରେ ମୂଷା ଗୁଡ଼ାକ ବହୁତ ହେଇଗଲାଣି, ସେମାନେ କାଟିଦେଇଥିବେ। ମୂଷା ଗୁଡ଼ାକ ରହ ତୋତେ ଦଉଛି ବାପା। ସତରେ ବାପା ମୁଁ କାଟିନି, ସେ ମୂଷା ମୂଷା ଗୁଡ଼ାକ କାଟିଦେଇଥିବେ। ହଁ ରହ ରହ, ତୁ ଯିବୁ କୁଆଡ଼େ, ତୋତେ ଦଉଛି ଆଜି। ହଁ ନାଇଁ ବାପା ମୁଁ କାଟିନି, ସତରେ ମୁଁ କାଟିନି ବାପା, ମୁଁ ସତରେ ମୁଁ କାଟିନି ଜମା। ମେ କମିନ୍ ସାର୍। କିରେ ଏତେ ଶୀଘ୍ର କାହିଁ ଆସିଲୁ? ଆଉ ଟିକେ ଡେରି କରିକି ଆସିଲୁନି? ହଉ ସାର୍ କାଲିଠୁ ଡେରିରେ ଆସିବି ଆଉ। ଚପ କହିଲା ଡେରିରେ ଆସିବି, ଡେରିରେ ଆସିଲେ ବାଡ଼ିକି ବେତ ଭାଙ୍ଗିଦେବି। ସାର୍ ଆପଣ ତ କହିଲେ ଡେରିରେ ଆସିବାକୁ, ପୁଣି ବାଡ଼େଇବାକୁ କହୁଛନ୍ତି ଯେ, ଆପଣଙ୍କର କଥାବାର୍ତ୍ତା ଠିକ୍ ନାହିଁ ଆଉ। ଚପ କୁକୁର ଲାଙ୍ଗୁଡ଼ା 12 ବର୍ଷ ନଳରେ ପୁରେଇଲେ ସିଧା ହେବନି, କି ତୁ ବୁଢ଼ା ହୋଇ ଚୁଟି ପାଚିଗଲେ ବି ତୋଲେ ଆପଣ ଯିବନି ବସ ଯାଇକି। ଆଜି ଜଣ ଜଣ କରିକି ବିପରୀତ ଶବ୍ଦ ପଚାରିବି, ମୁଁ ଯାହା କହିବି ତାର ବିପରୀତ ଶବ୍ଦ କହିବ। ନଟିଆ ଆଗ ତୋଠୁ ଆରମ୍ଭ ହବ। ହଁ ସାର୍ ପଚାରନ୍ତୁ, ମୁଁ ଆପଣଙ୍କର ସବୁ କଥାରେ ବିପରୀତ ଶବ୍ଦ କହିବି। ହଉ କହିଲୁ, ବୁଦ୍ଧିଆ ମୂର୍ଖ, ଦୁଃଖ ସୁଖ, ଭଲ ମନ୍ଦ, ଆଗ ପଛ। ହଉ ବନ୍ଦ କର। ହଉ ଆରମ୍ଭ କର। ଆରେ ସେତିକି ହଉ? ଆରେ ଆହୁରି ହଉ। ଆରେ ଚୁପ୍ କର ଚୁପ୍ କର। ସାର୍ କହିଯାଆନ୍ତୁ କହିଯାଆନ୍ତୁ। ବାହାରକୁ ଯା, ଭିତରକୁ ଆ। ହେ ଭଗବାନ, ହେ ସୈତାନ। ଆରେ ମୂର୍ଖ ଚୁପ୍ ହେଇଯା, ମୋ ବାପା। ଆରେ ପଣ୍ଡିତ କହିଚାଲ, ମୋ ପୁଅ। ଏବେ ଯାଇକି ଉଠେଇକି କଚାଡ଼ିଦେବି ଯେ ତୋ ପାଗଳ ଆମେ ଛାଡ଼ିଯିବ। ଏବେ ଯାଇକି କଚାଡ଼ିକି ଉଠେଇଦେବି ଯେ ବୁଦ୍ଧି ଆପଣ ଛାଡ଼ିଯିବ। ହରେ ତତେ କେତେବେଳୁ କହିଲେଣି ବିପରୀତ ଶବ୍ଦ ସେତିକି ହଉ, ଗୋଟେ ସ୍ୱର ଧରିଛୁ ଆଉ। ସେଇଆ କହିଲେନି ଆପଣ ତ କହିଲେ ମୁଁ ଯାହା କହିବି ତାର ବିପରୀତ ଶବ୍ଦ କହିବା ପାଇଁ, ମୁଁ ତ ସେଇଆ କହୁଥିଲି। ବାଡ଼ୁଛନ୍ତି କାହିଁକି ମୋ ପିଠିଟା? କ'ଣ ଧୋବା ତୁଠ, ଯେତେବେଳେ ଚାହିଁବ ସେତେବେଳେ କାଚିବ? ଏତେ ପିଲା ଅଛନ୍ତି ତୋ ପରି ଗଧ କିଏ ଅଛନ୍ତି ଦେଖିଲୁ? ସବୁ ପିଲାଙ୍କ ପରି ମୋର 2ଟା ଗୋଡ଼ 2ଟା ହାତ 2ଟା ଆଖି ନାକ ସବୁ ତ ଅଛି। ଗଧ ହେଇଥିଲେ ତ ମୋର ଲାଙ୍ଗୁଡ଼ ଥାନ୍ତା ନା। ତତେ ଆଉ ଇଏ କ୍ଲାସ୍ରେ ବସେଇ ହବନି, ଯା ବାହାର ବାହାର ମୋ କ୍ଲାସ୍ରୁ। ଆରେ ନଟିଆ, ମାମୁଁ ଫୋନ୍ କରିଥିଲେ, ଆଈର ଦେହ ଭଲ ନାହିଁ, ଆଈ ପାଇଁ ମିଠା ଆଉ ଆରିସା ପିଠା ନେଇ ଟିକେ ଦେଖି ଆସନ୍ତୁନି। ବାପା କାମରେ ସହରକୁ ଯାଇଛନ୍ତି,
ତୁ ଏକା ଯାଇପାରିବୁ ତ? ହଁ ବୋ, ମୁଁ ପଳେଇବି। ଯିବୁ ଯେ, ବୁଲାଣି ବାଟରେ ଯିବୁ, ଜଙ୍ଗଲ ବାଟରେ ଯିବୁନି। ଜଙ୍ଗଲ ଭିତରେ ସେ ଗଛରେ ଡାହାଣି ବାହାରୁଛି। ନାଇଁ ବୋ, ତୁ ଚିନ୍ତା କରନା, ମୁଁ ବୁଲାଣି ବାଟରେ ଯିବି। ହଉ ଯା, ଦିନ ଥାଉ ଥାଉ ଫେରି ଆସିବୁ। ଏ ସିଧା ବାଟରେ ଜଙ୍ଗଲ ଭିତରେ ମାମୁଁ ଘର ଗାଁକୁ ପଳେଇବି। ଏତେ ବାଟ କିଏ ମୋର ବୁଲି ବୁଲି ଯିବ? ଆଜିକାଲି କ'ଣ ଭୂତ ପ୍ରେତ ଅଛନ୍ତି? ଏତେ ଦିନ ପରେ ଏ ବାଟରେ ଗୋଟେ କଅଁଳ ମାଉସବାଲା ଛୁଆଟେ ଯାଉଛି। ଆଜି ୟାକୁ ନେବି, ଭଲ କରି ତେଲ କଡ଼େଇରେ ଭାଜିକି ଖାଇବି। ଏତେ ଦିନ ପରେ ମୋ ହାବୁଡ଼ରେ ଗୋଟେ କଅଁଳ ମାଉଁସ ପଡ଼ିଛି, ତାକୁ ଏତେ ସହଜରେ ଛାଡ଼ିଦେବି? କଅଁଳ ମାଉଁସ? ନାଇଁ ନାଇଁ, ମୁଁ ତ ପିଠା ନେଇକି ଯାଉଛି, ମାଉଁସ ନଉନି। ମୁଁ ତ ମାଉଁସ କଥା କହୁଛି, ତ କଅଁଳ ମାଉଁସକୁ ମୁଁ ଆଜି ପେଟ ପୁରା କରି ଖାଇବି। ମୋ ପାଟିରୁ ଲାଳ ବହି ଆସିଲାଣି। ନାଇଁ ନାଇଁ, ମୋତେ ଛାଡ଼ି ଦିଅ, ଜଙ୍ଗଲରେ ଏତେ ଜୀବଜନ୍ତୁ ବୁଲୁଛନ୍ତି, ମୋତେ ଖାଅ ନା। ହଉ, ମୋତେ ଛାଡ଼ି ଦିଅ। ମୋତେ ଛାଡ଼ି ଦିଅ, ମୋ ଜଠ ସେଇଠି ଯିବ, ଏଲୁ ବୁଲ, ମୋତେ ଛାଡ଼ି ଦିଅ, ମୁଁ ଛୋଟ ପିଲାଟେ। ଗତ ଗୋଡ଼କୁ ତନ୍ଦୁରୀ କରି ଖାଇବି, ହାତକୁ ପକୋଡ଼ା କରି ଖାଇବି, ଆଖି ଦୁଇଟାରେ ଲଙ୍କା ରସୁଣ ଦେଇ ଚକଟିକି ଚଟଣି କରିବି, କଣ୍ଡିଟାକୁ ଝୋଳ କରିଦେବି। ହେ ଭଗବାନ, ମୋତେ କ'ଣ ଏତେ କମ୍ ଆୟୁଷ ଦେଇଥିଲ? ମୁଁ କ'ଣ କରିବି? ମୋତେ କିଛି ଗୋଟେ ଉପାୟ ବୁଝିବାକୁ ପଡ଼ିବ। ଯେତିକି ମିଳୁଛି ସେତିକି ଯଥେଷ୍ଟ। ନାଇଁ, ମୁଁ କଣ ଭାବୁଥିଲି କି ମୁଁ ତ ମରିଯିବି, ତୁମେ କାଇଁ ଅଧା ପେଟ ହୋଇ ରହିବ? ଯଦି ଖାଉଛ ଏକବେଳେ କି ପେଟ ପୁରା କରି ଖାଇବା କଥା ନା? ପେଟ ପୁରା କେମିତି ଖାଇବି? ମୋର ଗୋଟେ ସାଙ୍ଗ ଅଛି, ତା ମାଂସ ବି ମୋ ଭଳିଆ କଅଁଳିଆ, ତା ନାଁ ଗାଣ୍ଡୁ, ସେ ପୁରା ମଟନ ପୁରୀ ଲାଗିବ, ତାକୁ ଖାଇଦେଲେ ତମ ମନ ପୁରା ପୁରିଯିବ, ବୁଝିଲ? ତାକୁ କେମିତି ଏଠିକି ଆଣିବି? ନାଇଁ, ମୁଁ କ'ଣ କହୁଥିଲି କି ତୁମେ ମୋ ସହିତ ଗାଁ ମୁଣ୍ଡ ଯାଇ ଆସ, ମୁଁ ତାକୁ ଫୋନ କରିକି ଡାକିଦେଲେ ସେ ପଳେଇ ଆସିବ, ଆଉ ତୁମେ ତାକୁ ଧରିକି ନେଇ ଆସିବ। ଆଉ ହଉ ଚାଲ। ଏଠି କାହିଁ ରହିଲୁ? ମୋତେ ତ ମୃତ ମିଳିଲାଣି, ମୁଁ ଟିକେ ମୃତ ଦେଇକି ଆସେ। ହଉ ଯା। ହଁ, ଏଇଟା ସୁବର୍ଣ୍ଣ ସୁଯୋଗ, ଏ ମାଠିଆରେ ନାଲି କପଡ଼ା ବନ୍ଧା ହେଇଛି ମାନେ ନିଶ୍ଚିତ ପବିତ୍ର ମାଠିଆ ହେଇଥିବ। ଯଦି ପ୍ଲାନ୍ କରିକି ମୁଁ ଏ ମାଠିଆ ଭିତରେ ଡାହାଣିକି ପୁରେଇଦେବି, ତାହେଲେ ସେ ବନ୍ଦୀ ହେଇଯିବ, ଆଉ ଆସିପାରିବନି। ହଉ ହଉ।
ଜାହାଣ ଦିଦି ଜାହାଣ ଦିଦି, ସେ ମାଠିଆରେ ମୋ ପଇସା ପଡ଼ିଗଲା, ତମେ ଆଣିପାରିବ? ହଁ ଆଣିପାରିବି, ମୁଁ ସବୁ ରୂପଧାରଣ କରିପାରେ। ଏବେ ଗୋଟେ ମାଛି ରୂପରେ ତା ଭିତରେ ପଶି ନେଇ ଆସିବି। ହଉ ହଉ ତାହେଲେ ଭଲ ହେଲା ଆଉ, ଟିକେ ଆଣିଦିଅ। ହଉ ପ୍ଲିଜ୍ ଆଣିଦିଅ। ଏଇ ମୋତେ ଧୋକା ଦେଲୁ, ମୁଁ ତତେ ଭରସା କଲି, ମୋତେ ୟା ଭିତରୁ କାଢ। ଜାଣି ଦିଦି ଏବେ ନା ମାନେ ଜମା ଖୋଲିବିନି, ଏବେ ତୁ ମାଠିଆ ଭିତରେ ରହି ଭୋକ ଉପସରେ ମରିବୁ। ଯା ମୋର ନିଶ୍ୱାସ ହେଇଗଲାଣି, ମୋର ନିଶ୍ୱାସ ହେଇଯାଉଛି, କାଢ ମୋତେ। ଆରେ ମୋ ମାଉଁସ ଖାଇବ ବୋଲି ଭାବୁଥିଲା, ଏବେ ଭୋକରେ ମରେ। ଆରେ ଗାଣ୍ଡୁ ଆଜି ଗଣେଶ ପୂଜା, ତୁ ଗଣେଶଙ୍କୁ କ'ଣ ମାଗିବୁ? ମୁଁ ମାଗିବି ଯେ ମୋତେ ଭଲ ବୁଦ୍ଧି ଦିଅ, ପାତ ଦିଅ, ଆଉ ପଲିଖାଲେ ଥବୁ ହେଲେ ପାଥ କଲେଇ ଦିଅ। ତୁ କ'ଣ ମାଗିବୁ? ମୋର ତ ବୁଦ୍ଧି ଅଛି, ମୁଁ ଆଉ କାଇଁ ବୁଦ୍ଧି ମାଗିବି? ମୁଁ ମାଗିବି ଯେ ମୋ ବାପା ଆଉ ଗୋଲି ମାଷ୍ଟରଙ୍କୁ ବୁଦ୍ଧି ଦିଅ, ସେମାନେ ଯେମିତି ମୋତେ ଆଉ ନ ମାରିବେ, ବୁଝିଲୁ? ଗାଣ୍ଡୁ ମୋତେ ଭାରି ଭୋକ ଲାଗିଲାଣି, ତୁ ଘରୁ କ'ଣ ଖାଇକି ଆସିଛୁ? ହେଲେ ଆଦି ପଲା ପୂଜା, ଆଦି ଉପାତ ଲଇବାକୁ ପଲିବ, ପୁତ୍ପାଞ୍ଜଳି ନ ଦେବା ଯାଏ କିଛି ତାଇବୁନି, ବୁଝିଲୁ? ଓହୋ ସେଇଥିପାଇଁ ମୋ ବୋଉ ମୋତେ ଆଜି କିଛି ଖାଇବାକୁ ଦେଲାନି? ପୂଜା କେତେବେଳେ ସରିବ କେଜାଣି? ହଇରେ ଠକ ଦଳ, ତମକୁ କହିଥିଲି ଆଗୁଆ ଆସି ଟିକେ ପତାକା ଲଗେଇବାକୁ, ଏବେ ଆସୁଛ? ଯାଅ ଯାଇକି ପତାକା ଲଗା। ଆଲେ ଇଏ ହଳଦିଆ ଲଙ୍ଗଲ ପେପଲ ତ ଆମଲ ଆଥି ନଥିଲା, ଏତେ ବଳିଆ ପତାକା ହବ ଆଉ। ହରେ ଟୋକା ସେଇଟା ମୋ ସାର୍ଟ, ମୋ ବାପା କାଲି ନୂଆ ସାର୍ଟଟେ ଆଣିଥିଲେ, ତୁ ତାକୁ ପତାକା ଭାବି କାଟିଦେଲୁ? ଏହେ ଥାଙ୍ଗ ଥଲି ଥଲି, ମୁଁ ଜାଣି ପାରିଲିନି ଆଉ। ତୁନ ତୁନ ବାପା ପତାଲେ ତୋଇବୁ ଥାଲ କାଟିଦେଲେ, ମୁଁ ଏଇନେ କ'ଣ କରିବି? କଟ ସାର୍ଟ ପିନ୍ଧିକି ବୁଲିବି? ତୁ ଗୋଟେ ଦୁଷ୍ଟ ପିଲାଟେ ଆଉ। ଆରେ ଗାଣ୍ଡୁ ଭାରି ଭୋକ ଲାଗିଲାଣି ମୋ, ଚାଲ କ'ଣ ଖାଇଦେବା। ଆଲେ ପୁତ୍ପାଞ୍ଜଳି ପା ଦିଆ ହେଇନି, ତାଇବୁ ତାଇବୁ କ'ଣ ହଉଛି ଖାଲି? ପୂଜା କେତେବେଳେ ସରିବ କହିଲୁ? ଆଲେ ସରିବା କଥା କ'ଣ ପଚାରିଲୁ ତୁ? ପୂଜା ପଲା ଆରମ୍ଭ ହେଇନି, ଆରମ୍ଭ ହେଇନି ନା ପୂଜାଲି ନନା କ'ଣ ନାଥିଲେନି? ହେ ଭଗବାନ ଆଜି ମୁଁ ମଲି ଭୋକରେ। ହଉ ତୁ ପତାକା ଲଗଉଥା, ମୁଁ ଟିକେ ଆସୁଛି, ଆଉ କିଡ଼ି କିଡ଼ି ଲଡ଼ୁଥିଲେ ଯିକିରେ କେହି ନାହାନ୍ତି ଏଠି। ଆରେ ବା ଗଣେଶଙ୍କ ମୁହଁରେ ବି ପେପର ଗୁଡ଼ା ହେଇଛି, କେହି ଦେଖିପାରିବେନି, ଗଣେଶ ଠାକୁର ବି ଦେଖିପାରିବେନି, ଯାଉଛି ଗୋଟେ ଲଡ଼ୁ ଆଣି ଖାଇଦେବି ଆଉ। ତୁ ସେ ଭୋଗ ଲଡ଼ୁ କ'ଣ ଖାଇଯାଉଛୁ? ହେ ଚୁପ୍ ପାଟି କରନା, ଶୁଣୁ ତତେ ବି ଦେବି ଆସେ। ସାର୍ ସାର୍ ନଟିଆ ଗଣେଶଙ୍କ ଲଡ଼ୁ ଖାଇଯାଉଛି। ହରେ ମୂର୍ଖ ତତେ କ'ଣ ଏତେ ଭୋକ ଲାଗୁଛି? ଗୋଟାଏ ଦିନ ସମ୍ଭାଳିବନୁ ଖାଇବାକୁ ଏତେ ବିକଳ? ସାର୍ ମୁଁ ଖାଉନଥିଲି, ଇଏ ଲଡ଼ୁ ଗୁଡ଼ାକର ଜନ୍ଦା ଚାଲିଥିଲେ ତ ମୁଁ ଫୁକୁଥିଲି। ନାଇଁ ସାର୍ ସେ ଖାଉଥିଲା, ମୁଁ ଦେଖିଛି। ଚୁପ୍ କର ମିଛି କୋଉଠି କର, ଚୁପ୍ ସେ ଲଡ଼ୁ ଥୁଅ, ଯା ଯାଇକି ପତାକା ଲଗା। ଭାଇନା ପୂଜା ସରିବାକୁ କେତେ ସମୟ ଲାଗିବ? ଦେଢ଼ ଘଣ୍ଟା ଲାଗିବ। କ'ଣ କହିଲ? ଦେଢ଼ ଘଣ୍ଟା? ଦେଢ଼ ଘଣ୍ଟା କ'ଣ ମୋ, ଜଲ୍ଦି ଜଲ୍ଦି ପୂଜା କରୁନ, ଭୋକ କଲାଣି, ଏତେ ଲେଟ୍ରେ ଆସିବ ପୁଣି ଏତେ ସମୟ ପୂଜା କରିବ? ଚୁପ୍ ଯାଠୁ ନହେଲେ ହୋମଗୁଣ୍ଡରେ ପକାଇ ତତେ ସୁହା କରିଦେବି। ନାଇଁ ନାଇଁ ମୁଁ ଯାଉଛି ଯାଉଛି। ନଟିଆ ତୋ ନଡ଼ିଆ ଆଣିକି ଫଟା। ନା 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 ନଡ଼ିଆ କୋଉଠି ଫଟେଇବି? ମୋ ମୁଣ୍ଡରେ ଫଟଉନୁ। ଆରେ ଏଇଟା ସଟରେ ମୋ ମୁଣ୍ଡରେ ଫଟେଇବାକୁ ଆସିଲାଣି, ଆରେ ଯା ସେ ଶୁଳ ପୁଆରେ ଫଟା। ସେଇ କଥା କହିଲନି, ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ। ହଇରେ ତୋର ଖାଲି କଥା ବଡ଼ ବଡ଼, ଆଁ ନଡ଼ିଆଟେ ଫଟେଇ ପାରୁନୁ? ସାର୍ ସକାଳେ ବା କିଛି ଖାଇନି, ବେଳେ ଆସିବ କୁଆଡ଼ୁ? ଚପ୍ ଜୋରେ ମାର ଫାଟିବ।
ଏଇଟା ସତରେ ମୋ ମୁଣ୍ଡରେ ଫଟେଇବ ବୋଲି ହିଁ ଭାବିଥିଲା। ସରି ସରି, ମୋ ହାତରୁ ଖସିଗଲା। ହଉ ସମଟେ ଫୁଲ ଧର, ପୁଷ୍ପାଞ୍ଜଳି ଦିଆ ହବ। ଆରେ ଆରେ ମତେ ଫୁଲ ଦଉନ, ଆରେ ମତେ ଫୁଲ ଦିଅ, ଆରେ ମୁଁ କଣ ପୁଷ୍ପାଞ୍ଜଳି ଦେବିନି। ଆଲେ ନଟିଆ, ଗଲି ଥାଲଙ୍କ ଝିଅକୁ ଫୁଲ ମାଗୁନୁ, ସେ ଯଦି ଦେଲା ଦେଲା, ନହେଲେ ମୋତେ ନେଇଯିବୁ ଆଉ। ହଉ ହଉ, ଏକ୍ସକ୍ୟୁଜ୍ ମି। ପୂଜା, ମୋ ପାଖରେ ଫୁଲ ନାହିଁ, ମୋତେ ଟିକେ ଫୁଲ ଦେବ କି ପୁଷ୍ପାଞ୍ଜଳି ଦେବା ପାଇଁ? ହଉ ଏଥର ସମଟେ ପୁଷ୍ପାଞ୍ଜଳି ଦିଅ, ପୁଷ୍ପାଞ୍ଜଳି ଦେଇସାରିକି ମୁଣ୍ଡିଆ ମାର। ଏଇ ନେ ନଟିଆ ବଗନେ, ତତେ କେତେବେଳେ ପିଲା ଭୋକ ଲାଗୁଥିଲା? ଆରେ ଗାଣ୍ଡୁ, ଗୋଲି ମାଷ୍ଟର ଝିଅ ମୋତେ ଆଜି ଫୁଲ ଦେଲା, ମୋର ଭୋକ ସବୁ ଉଡ଼ିଗଲା, ବୁଝିଲୁ? ଏବେ ମୋ ଦେହରେ ପୁରା ବଳ ପଳେଇ ଆସିଲା, ଏବେ ନ ଖାଇଲେ ଚଳିବ ଆଉ। ତାଉ ତାଉ, ଏତେ ଆଉ ଆକା ଥିଲେ ଉଲୁ ନା, ନେ ଥେଇ ଖୁଟିଲା ଭୋଗ କାଇଦେ। ମାଓବାଦୀଙ୍କ ବନ୍ଧୁ କର ଗୁଳି, ମାଓବାଦୀଙ୍କୁ ଧରିବାକୁ ଆସି ତୁମେ ସତ ମାଓବାଦୀ ଇଲାକାରେ ପହଞ୍ଚି ଯାଇଛି। ପାଖରେ ମାଓବାଦୀଙ୍କ ଟ୍ରେନିଂ ଚାଲିଛି, ଯେଉଁମାନେ ନୂଆ ମାଓବାଦୀରେ ଜଏନ କରୁଛନ୍ତି ସେମାନଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦିଆଯାଉଛି। ଆରେ ସାନଟା ବାଜିଗଲାଣି, ଯିବା ଯାଇ ଖାଇଦେବା ଆଉ, ଦେଖେ ସେ ଟୋକା କ'ଣ ପଡ଼ୁଛି ଆଜି। ଆରେ ହେ, ଆରେ ଏ ଟୋକା ସବୁବେଳେ ଖାଲି ଢୁଳେଇଲା ଆଉ। ହେ ହଉ ରହିଥା। ଆରେ ନଟିଆ, ହେ ନଟିଆ, ଆରେ କ'ଣ ପଡ଼ୁଛୁ କିରେ? ବେପା ମୁଁ ଭୂଗୋଳ ପଢ଼ୁଛି, ଭୂଗୋଳ। ଆଚ୍ଛା କହିଲୁ, ଭୂଗୋଳରେ କେଉଁ ପାଠ ପଢ଼ୁଛୁ? ବେପା ଆକବରଙ୍କ ଜନ୍ମ 1542 ହେଇଥିଲା। ହେ ଭୂଗୋଳ ପଢ଼ୁଛି କହିକି ଇତିହାସ କଥା କହୁଛି? ଆଚ୍ଛା କହିଲୁ, ଆକବରଙ୍କ ବାପାଙ୍କ ନାଁ କ'ଣ? ଆକବରଙ୍କ ବାପାଙ୍କ ନାଁ ହିତିକ ରୋଶନ। ଦିନ ରାତି ଖାଲି ଝୁଳା, ପାଠ ସାଠ ବୋଲି ଜମାରୁ କିଛି ନାହିଁ, ଭୂଗୋଳ ବହି ଖୋଲିକି ଇତିହାସ କଥା ଭାବୁଛୁ ନାଇଁ? ପୁଣି ଆକବରଙ୍କ ବାପା କିଏ ନା ହିତିକ ରୋଶନ? ଖାଲି ତ ଫିଲ୍ମ ନିଶା ଘାରିଛି ତତେ ଆଉ। ମୁଁ ତ ଭୂଗୋଳ ପଢ଼ୁଥିଲି, ମୋ ବହି କାଇଁ? ହଁ ହଁ ହଁ, ତୁ ଇତିହାସ ପଢ଼ୁଥିଲୁ କି ଭୂଗୋଳ ପଢ଼ୁଥିଲୁ ସେ କଥା ମା ଗଙ୍ଗାଇ ଜାଣନ୍ତି। ଯା ଯାଇକି ମୁଁ ଧୋଇକି ଆସେ, ଖାଇବା ବଡ଼ ହେଲାଣି। ହଉ ବାପେ, ମୁଁ ଯାଉଛି ଯାଉଛି। ମାଳତୀ, ଆଣ ଖାଇବାକୁ ଜଲ୍ଦି। ବୋଉ, ଏ ଡାଲମା ମୁଁ ଖାଇବିନି, ଆଳୁ ଭଜା କାଇଁ? ଚପ୍, ଯାହା ହେଇଛି ବସିକି ଖା, ଖାଇଲା ବେଳେ କିଛି କଥାବାର୍ତ୍ତା ନାହିଁ। ବେପେ, ଆମର ଗୋଟେ ବଡ଼ ଟିଭିଟେ ଆଣୁନ। ତତେ ପରା କହିଲି ଖାଇଲା ବେଳେ କିଛି କଥାବାର୍ତ୍ତା କରିବୁନି ବୋଲି, ପୁଣି ପାଟି ଖୋଲିଲୁ। ବେପେ, ଆମ ସାର କହୁଥିଲେ। ଆରେ ହେ, ଟୋକାଟାର ପାଟି ଜମା ବନ୍ଦ ହବନି, ପାଟି ଚୁପ୍ କରି ଖାଇପାରୁନୁ? ସବୁବେଳେ ଗୋଟେ ଖାଇଲା ବେଳେ କ'ଣ କଥାବାର୍ତ୍ତା, ଖା ବସିକି। ବେପେ, ତମ ଏ ଢାଳ ଉଠେଇକି ତୋ ମୁଣ୍ଡରେ ଫଟେଇ ଦେବି, ଦେଖିବୁ। ନାଇଁ ବେପେ, ମୁଁ କ'ଣ କହୁଥିଲି କି, ତୁ ଲେମ୍ବୁ ଚୋପାଟା କହୁଥିଲୁ, ମୋ କଥା କ'ଣ ଖାଦ୍ୟ ପଡ଼ୁନି କିରେ? ଆଉ ଗୋଟେ ଶବ୍ଦ ପାଟିରୁ ବାହାରିଲେ ଟେକିକି କଚିଦେବି, ଉପର ଶୋଇବୁ ଯାଇକି। ହଉ କହ, ତୋର କ'ଣ କହୁଥିଲୁ? ନାଇଁ ବେପେ, ଆ ଛାଡ଼, ତମେ ତ ଖାଇସାରିଲଣି ଆଉ। ହଉ କ'ଣ ହେଲା ସେଇଠୁ, କ'ଣ କହୁଥିଲୁ କହ। ନାଇଁ, ମୁଁ କହୁଥିଲି କି। ଆରେ କହୁନୁ, କୁ କୁ କ'ଣ ହଉଛୁ? ବେପେ, ତମେ ଯେତେବେଳେ ଖାଉଥିଲ ନା, ତମ ଡାଲମାରେ ଗୋଟେ ଅସରେ ବସି ବସିଗଲା, ଗରମ ଡାଲମାରେ ପଡ଼ି ଭାସୁଥିଲା, ତମେ ତାକୁ ଖାଇଦେଲ। ହରେ ଚଣ୍ଡାଳ, କ'ଣ କହିଲୁ, ମୋ ଡାଲମାରେ ଅସରବା ଥିଲା, ତୁ ମତେ କହିଲୁନି? ମୁଁ ତ ସେଇ କଥା କହିଲୁ, ତମେ ମୋ ଉପରେ ଢାଳ କରୁଛ ବୋଲି କହିଲ, ମତେ ଚାପୁଡ଼ା ମାରିଲ, ଆଉ ଏବେ କହୁଛ କହିଲୁନି, ତମର ତାହେଲେ କଥାବାର୍ତ୍ତା ଠିକ୍ ନାହିଁ ଆଉ। ହରେ ହରେ, କଥା କହିବାକୁ ମନା କରିଥିଲି ସିନା, ତୋର କ'ଣ ହାତ ବନ୍ଧା ହେଇଥିଲା, ଅସରବା ବାହାର କରିଦେଇ ପାରିଲୁନି? ବାନ୍ତି ଲାଗିଲାଣି, ବଢ଼ିଆ ହେଇଛି, ଖାଲି ତ ମତେ ବାଡ଼େଇଲ ଆଉ, ଏବେ ନାମ ନିଅ। ନଟିଆ, ଜିବୁଟି ବାଛୁରୀଟା ବାହାରେ ବୁଲୁଛି,
ତାକୁ ନେଇ ବାନ୍ଧିଦେବୁ, ମା ପାଖରେ ଛାଡ଼ିବୁନି, ନହେଲେ ସବୁ କ୍ଷୀର ପିଇଯିବ। ମୁଁ ଏବେ ଗାଈ ଦେବାକୁ ଯିବି। ହଉ ବୋଉ। ଆରେ ଆରେ, କ୍ଷୀର କ'ଣ ପିଉଛୁ? ମୋ ବୋଉ କ୍ଷୀର ଆସିକି ଦୁଇଁବ, ଆସି ଏଡ଼େ। ଆ ଆ ଆ, ଏକୁ ଭୋକ ଲାଗୁଛି ବୋଧେ। ଆଉ ତତେ ଭୋକ ଲାଗୁଛି? କ୍ଷୀର ପିଇବୁ? ଆରେ ଇଏ ଯଦି କ୍ଷୀର ପିଇଦିଏ ତେବେ ବୋଉ ଆସିଲା ବେଳକୁ ତ କିଛି କ୍ଷୀର ରହିବନି। ହଉ ଦେଖିବ, ଛୁଆଟିକୁ ଏତେ ଭୋକ ଲାଗୁଛି, ମୁଁ କ'ଣ ତାକୁ ମା ପାଖରୁ ଅଲଗା କରିପାରିବି? ସେ କ୍ଷୀର ପିଇ ସାରିବ ଆଉ, ଦେଖିବ ଆଉ। ଏ ବୋତେ ସବୁ କ୍ଷୀର ପିଇଦେଇଛି, ସେଥିପାଇଁ ଆଉ ପିଉନି। ଗାଈ ପାଖେ ବି ତ କ୍ଷୀର ନାହିଁ। ଏ ସବୁ ସେ ନଟିଆର କାମ, ଆଜି ତାକୁ ଦଉଛି। ହଇରେ ନଟିଆ, ତୁ ବାଛୁରୀକୁ ସବୁ କ୍ଷୀର ପିଇଦେଇଛୁ ନା? ହଁ ବୋଉ, ତତେ ଭୋକ କଲେ ତୁ କେମିତି ଖାଇ ଦଉଛୁ? ସେମିତି ତାକୁ ଭୋକ କରୁଥିଲା, ସେ ତା ମା ପାଖକୁ ଗଲେ ଖାଇଲା, ମୁଁ ତାକୁ ଖୁଆଇ ଦେଇ ବାନ୍ଧିଦେଲି, ମୁଁ କ'ଣ ଭୁଲ କଲି? ଆଜି କ୍ଷୀର କୁଆଡ଼େ ଆସିବ? ଚା କେମିତି ହବ? ଆଉ ତୁ କ'ଣ ପିଇବୁ? ଆଜି ତତେ ଦଉଛି ରହ। ଆରେ ରହ, ଆଜି ତ ବାପା ଆସୁ, ତୁ ତ ଯାହା କଲୁ, ତୋ ବାପା ପାଇଁ ଯେତେବେଳେ କ୍ଷୀର ଚା ନଥିବ ସେ ତତେ କ'ଣ ଖୁଆଇବ ଦେଖିବୁ। ଆରେ ସତ କଥା ତ, ବାପା ଏବେ ଆସିଲେ ମୋତେ ଗୁଡ଼ାଇ ବାଡ଼େଇବେ, ମୁଁ କ'ଣ କରିବି? କେମିତି ମାଡ଼ ଖାଇବାରେ ବଞ୍ଚିବି? ହଁ ହଁ, ମୋ ମନ ଗୋଟେ ଉପାୟ ଆସୁଛି, ସେଇଆ କରିବି ଆଉ। ହଁ ଏଥର ଠିକ ହେଲା, ବାପା ଆସି ପେପର ପଢ଼ିଲା ବେଳକୁ ଚେୟାରରେ ବସିବେ, ଚେୟାରରେ ବସିଲେ ବୋଉ ମୋ କଥା କହିବ, ବାପା ଆଉ ଚେୟାରରୁ ଉଠିପାରିବେନି ଆଉ। ବାପା ଉଠିଲା ବେଳକୁ ମୁଁ ଯାଇ ସ୍କୁଲରେ ଥିବି, ଆଉ ମୋତେ କ'ଣ ବାଡ଼େଇବେ? ମାଳତୀ, ଏ ମାଳତୀ, ଆରେ ପାଣି ଗ୍ଲାସ୍ ଆଣିଲ? ହଁ ଚା କପେ କର, ଥଣ୍ଡା ହେଇକି ମୋ ମୁଣ୍ଡ ବିନ୍ଧୁଛି। ନିଅ ପାଣି, ଅଦା ପକେଇ ନାଲି ଚା କରିଦଉଛି, ପିଇଦବ। କାଇଁ ଗାଈ ଦୁଇନ କି? ମଲା, ଗାଈ କ'ଣ ଦୁଇଁବି? ନଟିଆ ପରା ବାଛୁରୀକୁ ତା ମା ପାଖରୁ ସବୁ କ୍ଷୀର ପିଆଇ ଦେଇଛି। କ'ଣ ହେଲା? ଆଜି ତାକୁ ଛାଡ଼ିବିନି, କୁଆଡ଼େ ଗଲା ସିଏ, କୁଆଡ଼େ ଗଲା ମୋ ବାଡ଼ି? ଆଲୋ ଆଲୋ, ତମକୁ କିଏ ଖଟିଆ ଲଗା ଗୁଣି କଲା ନା କ'ଣ? ତମ ଦେହରେ କ'ଣ ଏ ଚେୟାର ତ ଲାଗିକି ରହୁଛି, ଛାଡ଼ୁନି ଜମା। ଚୁପ କର, କହିଲା ଖଟିଆ ଲଗା ଗୁଣି, ହଁ ସେ ବଦମାସ ଟଙ୍କା ବୋଧେ ଚେୟାରରେ କ'ଣ ଲଗେଇ ଦେଇଛି ଆଉ, ମୁଁ ଉଠିପାରୁନି ଆଉ। ରହ, ସେ ଜାଣିଛି ମୁଁ ବାଡ଼େଇବି, ତାକୁ ଦଉଛି ଆଜି। ହଉ ମୁଁ ବି ତା ବାପା। ଆରେ ବାପା ନଟୁ, ଇଆଡ଼େ ଆସିଲୁ, କ'ଣ ହେଲା ବାପା? ମୁଁ ପୁରା ସ୍କୁଲକୁ ବାହାରିଲିଣି। ଆରେ ମୋ ଚଷମାଟା ଆଣିଲୁ, ଟେବୁଲ ଉପରେ ଥୁଆ ହେଇଛି, ଆଣେ ପେପର ପଢ଼ିବା। ହଉ ବାପା, ଆଣୁଛି। ଆରେ ବାଛୁରୀକୁ କ୍ଷୀର ପିଆଇ ମାଡ଼ ଖାଇବୁନି ବୋଲି ମୋ ଚେୟାରରେ ଅଠା ବଳୁଛୁ ନା? ଆରେ ମୁଁ ପୁରା ତୋ ବାପା, ହଁ ତୁ ମତେ ବୁଦ୍ଧି ଶିଖେଇବୁ ଆଉ। ହଁ ବାପା, ସେ ବାଛୁରୀଟା ଆଗରୁ କ୍ଷୀର ପିଇ ଯାଇଥିଲା, ମୁଁ ଜାଣିକି ପିଏନି, ସତରେ ଆଖି ଚୁଞ୍ଚି ସତରେ। ହଁ ରହ, ତୁ ଆଜି କୁଆଡ଼େ ଯିବୁ? କୁଆଡ଼େ ତୁ କେତେ ବାଟ ଯିବୁ ତୁ? ହଁ ରହ, ତୋର ଯୋଗୁଁ ଆଜି ମୋ ଚାହା ଖିଆ ବନ୍ଦ ହେଲା। ହଁ ରେ ହେଲେ ବୋଲ ବାପା, ବାପା ବାପା ମୋତେ ଛାଡ଼ି ଦିଅ, ବାପା ବାପା ମୋ କଥା ଶୁଣେ ଟିକେ। ଆଲେ ନଟିଆ, ଆମ ଗାଁରେ ନୁହଁ, ଗୋଟେ କଲେଇ ବୁଲିଟେ ମଲିଯାଇଛି, ଲୋକ ତୋଉଥିଲେ ସେ କୁଆଲେ ଭୂତ ହେଇକି ତମ ତୁମକୁ ଦଲେଇବ, ବୁଝିଲୁ? ହା ନାଇଁ ମା, ଭୂତ ନା ଭୂତ, ବୁଢ଼ୀଟା ଭୂତ ହେଲେ ତାକୁ କିଏ ଡରିବ? ନାଇଁଲେ ତୁ ମୋ ଠାଙ୍ଗେ ଆଠୁଛୁ ବୋଲି ମୁଁ କୁଲକୁ ଆଠୁଛି, ନହେଲେ ମୋତେ ଭାଲି ଦଲ ଲାଗନ୍ତା। ଆରେ ଗାଣ୍ଡୁ, ମୁଁ ଗୋଟେ ଭଲ କଥା ତୋ ମନକୁ ଆସୁଛି, ତନ୍ଥିଲେ ଶୁଣୁ, ଆମେ ଭୂତ ହେଇକି ଲୋକଙ୍କୁ ଡରେଇବା, ବଢ଼ିଆ ମଜା ହେବ। ଆଲେ ତୁ କ'ଣ ଭୂତକୁ ତିନି ତୁ ଦେ, ତୋ କଥା ହେଲେ ଭୂତ ଆସିବ? ହଁ ମୋ ମନକୁ ଗୋଟେ ଉପାୟ ଆସିଛି, ଟନ୍ ଟନ୍
ଆରେ ଦେଖ, ସେ ବିଲରେ ଗୋଟିଏ ପାଳ ଭୂତଟେ ରଖାହେଇଛି, ତାକୁ ଦେଖିଲେ ସତରେ ଭାରି ଡର ଲାଗୁଛି। ମାଠିଆ ମୁଣ୍ଡକୁ ଦେଖୁଛୁ ତ କେମିତି ଖତରନାକ ଦେଖାଯାଉଛି। ଚାଲ ତା ପାଖକୁ ଯିବା। ନାଇଁ ନାଇଁ, ମୁଁ ଯିବିନି, ତୁ ଦା ସେ କଲେଇ ବୁଲି ବାହାରିବ, ମୋତେ ଡର ଲାଗିବ। ହେ ବୁଢ଼ୀ ନା ଫୁଡ଼ି, ଚାଲ ଯିବା, ବଢ଼ିଆ ମଜା ହେବ। ଆଲେ ନଟିଆ, ଏବେ ତ ଅନ୍ତଲିବୁ। ଆରେ ଗଣ୍ଡୁ ଶୁଣୁ, ମୁଁ ଇଏ ପାଳ ଭୂତରେ ପଶିଯାଉଛି, ଆ ମୁଣ୍ଡକୁ ମୋ ମୁଣ୍ଡରେ ପୁରେଇ ଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଉଛି। ତୁ ଏଥିରେ ଯେଉଁ ନଡ଼ା ଲାଗିଛି ମୋ ହାତ ଆଉ ଗୋଡ଼ରେ ଭଲ କରି ବାନ୍ଧି ଦେ। ଆ ତାଉ ତାଉ ଏବେ ଦେଖିଲୁ ମୁଁ ଭୂତ ପରି ଦେଖାଯାଉଛି ଏଠି। ଆଲେ ନଟିଆ, ତୁ ତ ପୁଲା ଥତ ଥତିକା ଭୂତ ବୁଲା ଦେଖାଦେବୁ, ତୁ ଏବେ ତ ଅନ୍ତଲିବୁ। ଶୁଣୁ, ଏବେ ତୁ ଯାଇକି ଲୁଚି ଯା, ଯେମିତି କେହି ତୋତେ ଆଉ ଦେଖିପାରିବେନି। ଆଉ ତାଉ ତାଉ ଓହୋ, ଏ ଖୋଲା ପବନରେ ଝାଡ଼ା ବସିବାର ଯେଉଁ ମଜା, ପାଇଖାନାରେ କାହିଁ କେହି ତ ନାହାନ୍ତି ଏଠି। ଏ ଗୋଟେ ପାଳ ଭୂତଟେ ଖାଲି ଠିଆ ହେଇଛି, ୟାରି ମୂଳରେ ଯାଉଛି ହଗିଦେବି। କି ଗନ୍ଧ, ମୋରି ମୂଳରେ ଠିଆ ଆସି ହଗିବାର ଥିଲା। ହେରେ ମୂର୍ଖ, ଘରେ ପାଇଖାନା ଥାଉ ତ ବାହାରେ ଆସିକି ଝାଡ଼ା ବସୁଛୁ, ପରିବେଶକୁ ଦୂଷିତ କରୁଛୁ। କେବେ ଶାନ୍ତିରେ ଝାଡ଼ା ବି ବସେଇ ଦେବେ, ଯାଉ ସିଆଡ଼େ ଅଭଦ୍ର ଗୁଡ଼ାକ। ତତେ କହିଲା ପରେ ବି ଶୁଣୁନୁ, ବାହାରେ ଆସିକି ହଗୁଛୁ, ତତେ ଆଜି ମୁଁ ଛାଡ଼ିବିନି। ମୋର ଭୁଲି ଯାଇଛି, ମୋର ଭୁଲି ଯାଇଛି, ମୁଁ ଯାଉଛି ଯାଉଛି। ଏ ସନିଆ ଯା, ଏ ମଦନା, ଏ କେଶବ, ଆରେ କୋଉଠି ଅଛ, ଜଲ୍ଦି ଆସରେ। ଆରେ କଣ ହେଲା, ଏମିତି ଧଇଁ ସଇଁ ହେଇ କାହିଁକି ଆସିଛୁ? ଆରେ ଆରେ ଜଲ୍ଦି ଗୁଣିଆ ଡକାରେ, ଗାଁ ମୁଣ୍ଡରେ ବଡ ଭୂତ ବାହାରିଲାଣି, ଆମ ସମସ୍ତଙ୍କୁ ମାରିଦବ। ହେ ନାଇଁ ମ। ଆରେ ଭାଇ ସତରେ, ମୁଁ ଯାଇଥିଲି ବିଲକୁ ଝାଡ଼ା ବସିବାକୁ, ମତେ କିଏ ଗୋଟେ ପଛରୁ କହିଲା ପାଇଖାନାରେ ଝାଡ଼ା ନ ବସି ଖୋଲାରେ କାହିଁ ମଳତ୍ୟାଗ କରୁଛ। ମୁଁ ଭାବିଲି ଗାଁ ପିଲା କିଏ ଗୋଟେ କହୁଛି ନା। ଆରେ ଭାଇ, ଦେଖିଲା ବେଳକୁ ସେ ଯୋଉ ପାଳ ଭୂତ ଗୋଟେ ଠିଆ ହେଇନି ଆମ ବିଲରେ, ଭାଇ ତା ଦେହରେ ଭୂତ ପଶିଥିଲା, ମତେ ମଝି ପିଛା ଗୋଟେ ମାଇଲା ଯାଏ ମୁଁ ମାଟି କାମୁଡ଼ିକି ପଇଲି। ଆଉ ତାପରେ କ'ଣ କହିବି, ସେ ପରା ମତେ ମାଟି ବସିଲା, ମୋ ଉପରେ ବସି ମୋ ତଣ୍ଟି ଧରି ମୋ ରକ୍ତ ପିଇବାକୁ ବାହାରିଥିଲା। ମୁଁ ଖାଲି କଳେ ବଳେ କୌଶଳ କେମିତି ତା ହାବୁଡ଼ୁ ପଳେଇ ଆସିଲି, ନହେଲେ ଆଜି ମୋ ଜୀବନ ଶେଷ ହେଇଥିଲା। ହଁ ପରା, ଆମ ଦୁଇ ଜଣଙ୍କୁ ପରା ସେ ଜୀବନରୁ ମାରିବାକୁ ବସିଥିଲା, ଶୂନ୍ୟ ଶୂନ୍ୟ ଉଡ଼ି ଉଡ଼ି ଆମକୁ ଗୋଡ଼ାଉଥିଲା। ଆମ ବେଳା ଭଲ ଯେ ଆମେ ଜୋରେ ଜୋରେ ଦୌଡ଼ି ପଳେଇ ଆସିଲୁ, ନହେଲେ ଆମେ କ'ଣ ବଞ୍ଚିଥାନ୍ତୁ। ହେ ଭଗବାନ, ଏବେ ଆମେ କ'ଣ କରିବା, ସନ୍ଧ୍ୟା ହେଲାଣି, ରାତିରେ ଯଦି ସିଏ ଆମ ଗାଁ ଭିତରେ ପଶେ ପିଲା ଛୁଆ ତ କାହାକୁ ଛାଡ଼ିବନି। ଆରେ ଚାଲ, ବେଳ ଥାଉ ଥାଉ ଗୋଟେ ଗୁଣିଆକୁ ଆଣି ପଠେଇବା, ନହେଲେ ଆଜି ରାତି ଆମ ସମସ୍ତଙ୍କ ପାଇଁ ଶେଷ ରାତି ହେଇଯିବ। ହେ ବାବା,
ଆମ ଗାଁ ମୁଣ୍ଡରେ ଆଜି ଗୋଟେ ଭୂତଟେ ବାହାରିଛି। ସେ ସମସ୍ତଙ୍କୁ ମାରିଦେବ ବୋଲି ଗୋଡ଼ାଉଛି। ଆପଣ ଜଲ୍ଦି ଆସନ୍ତୁ, ନହେଲେ ସେ ଆମ ସମସ୍ତଙ୍କୁ ମାରିଦେବ। ଓମ୍ ହିଂ କ୍ଲିନ୍ ହିଂ କ୍ଲିନ୍ ଓମ୍ ଚାମୁଣ୍ଡାଜ ସ୍ୱାହା। ମୁଁ ଜାଣିପାରିଲି ସେ କିଏ। ପାଖ ଗାଁ ମୋ ଶାଢ଼ୀରୁ ଗୋଟେ ଅତୃପ୍ତ ଆତ୍ମା ଆସିଛି, ଆଉ ସେ ତୁମ ଗାଁ ଭିତରେ ପ୍ରବେଶ କରିସାରିଛି। ସେ ବହୁତ ଶକ୍ତିଶାଳୀ। ତୁମ ଗାଁର ସବୁ ଲୋକଙ୍କୁ ନ ମାରିଲେ ତା ଆତ୍ମାକୁ ଶାନ୍ତି ମିଳିବନି। ହେ, ଆମ ଗାଁର ସମସ୍ତଙ୍କୁ ମାରିବ କାହିଁକି ବାବା? କାରଣ ବହୁ ବର୍ଷ ପୂର୍ବେ ତୁମ ଗାଁ ଲୋକ ତା ସହ ଅନ୍ୟାୟ କରିଥିଲେ, ସେଥିପାଇଁ ସେ ଆଜି ଆସିଛି ତୁମ ସମସ୍ତଙ୍କ ଜୀବନ ନେବା ପାଇଁ। ଏବେ ଆମେ କଣ କରିବା? ଆପଣ ହିଁ ଆମର ସାହା ଭରସା। ମୋ ଛଡ଼ା ତାକୁ କେହି କାବୁ କରିପାରିବେନି। ତାକୁ ତଡ଼ିଲା ପରେ ମତେ 12 କୁକୁଡ଼ା ଆଉ 6 ଛେଳି ଦେବ, ତାହେଲେ ଯାଇ ମୁଁ ଯିବି। ବୁଝିଲେ ଆଜ୍ଞା, ଆପଣଙ୍କୁ ଯାହା ଦରକାର ଆମେ ସମସ୍ତେ ଦେବୁ, ଆପଣ ଆସନ୍ତୁ ଆମ ସହିତ। ହଉ ଚାଲ। ଓମ୍ ହିଂ କ୍ଲିନ୍ ଚାମୁଣ୍ଡାଜ ସ୍ୱାହା। ଆଉ କଣ କେହି ଆସୁନାହାନ୍ତି? ଏଥର ଗାଁ ଭିତରେ ପଶି ବି ଯାଉଛି। ଆଉ ବାବା ବାବା, ଏଇ ସେ ଭୂତ, ଏଇ ପାଳ ଭୂତ ଭିତରେ ସେ ପଶିଛି। ହେ, କିଏ ତୁ? କାହିଁକି ଆସୁଛୁ ଏଠିକି? ଏ ଠକ ଗୁଣିଆ ପୁଣି ଆମ ଗାଁକୁ ଆସିଛି, ଆଜି ୟାକୁ ଦଉଛି। ମୁଁ ଆସିଛି ତତେ ମାରିବାକୁ। ତୁ ଗୋଟେ ଠକ, ଲୋକଙ୍କୁ ଚୁନା ଲଗେଇ ପଇସା ନଉଛୁ। ଚୁପ୍, ମୁଁ ଜାଣିଛି ତୁ କିଏ। କହ, ତୋର କଣ ଦରକାର? ମତେ ଲଡୁ ଆଉ ଆଇସକ୍ରିମ ଦରକାର, ଦବୁ? ହଁ ହଁ, ଆପଣଙ୍କୁ ଯାହା ଦରକାର ସବୁ ଦିଆଯିବ। ଆପଣ ଆମ ଗାଁ ଛାଡ଼ି ପଳାନ୍ତୁ। ଏ ନିଅ ଲଡୁ ଆଉ ଆଇସକ୍ରିମ। ଓମ୍ ହିଂ କ୍ଲିନ୍ ସ୍ୱାହା। ଓମ୍ ଚାମୁଣ୍ଡାଜ ନମଃ। ତୁ ଏଥର ଗାଁ ଛାଡ଼ି ପଳା, ତୋ ମନ ଖୁସି ତ? କଣ କହିଲୁ? ମୁଁ କୁଆଡ଼େ ଯିବିନି, ମୋ ଘର ଏଇ ଗାଁରେ। ତୁ ଚୁପଚାପ ଏଠୁ ପଳା, ନହେଲେ ତୋ ରକ୍ତ ପିଇଯିବି। କଣ କହିଲୁ? ଯିବୁନି, ରହ, ଦଉଛି ତତେ। କୁଆଡ଼େ ଗଲା ବୋ ଲଙ୍କା ଗୁଣ୍ଡ? ଆଣ ନିଆ, ଧୂଆଁ ଦବାକୁ। ବଳିଯିବୁ। ଓମ୍ ହିଂ କ୍ଲିନ୍ ଚାମୁଣ୍ଡାଜ ସ୍ୱାହା। ମରିଗଲି ମରିଗଲି, ଲେ ବୁଲୁ ମାଖି ଆଖି, ଏହେ ମାଖି ପଡ଼ୁଛି, ଲେ ବୁଲୁ ମରିଗଲି ମରିଗଲି। ଆଲାଲେ ଆଲାଲେ, ଏ କଣ କଲୁ? ତ ସେ ଭୂତ ନୁହେଁ, ସେ ନତିଆ ପାଲ ଭୂତ ଭିତରେ ପଚିଥିଲା, ଆଉ ତାକୁ ଲଙ୍କା ଗୁଣ୍ଡା ଦିଅନି। ଆଲେ ନତିଆ ଯିଏ ନଟିଆ। ଆରେ ଆରେ ଗେଣ୍ଡୁ, ଇଏ ଗୁଣିଆ ଲଙ୍କା ଧୁଅନ୍ତି, ମୋ ଆଖି ନାଲି ପକେଇ ଦେଲା ବେ। ତାକୁ ରୋକେ, ମୋ ଆଖି ପଡ଼ିଗଲାଣି। ହଇରେ, ଏଇଟା ଏଡ଼େ ବିଛୁଆ ଦୁଇଟା, ଆମେ ଭୂତ ଭାବି ସବୁ ଡରି ମରି ଏତେ କାଣ୍ଡ କରି ବସିଲୁଣି। ରହିଥା, ତୋ ବାପାଙ୍କୁ ଆଜି କୁହାଯିବ। ମୋର ଭୁଲ ହେଇଯାଇଛି, ମୁଁ ଖାଲି ମଜାକ କରିବି ବୋଲି ଏମିତି ଭାବିଥିଲି। ମୋ ବାପାକୁ କହିବନି, ହଉ ପ୍ଲିଜ୍। ଏ କାନ ଧରୁଛି, ବସି ଉଠଉଛି, ଆଉ ଶୁଣ ମୋ କଥା ଟିକେ। ହଉ, ଆଉ ଦିନେ ଯଦି ଏମିତି କାମ କରିବୁ ତତେ ବିଛୁଆ ଦେହରେ ପିଟା ହବ। ଯା ଏଠୁ ନତିଆ। ଥାଲ ଥାଲ ପଲିବା, ତୁ ଥାଲ, ତୋହେଲେ ମାଲି ପକେଇବେ। ତାଲ ତାଲ ହଇ ଗୁଣିଆ ମହାଶୟ,
ତୁମେ ଏ ଟୋକାଟାକୁ ଜାଣିପାରିଲନି ଯେ ଆମକୁ ଭୂତ ଆସିଛି ବୋଲି କହି ଡରାଉଥିଲ। ତୁମେ ତାହେଲେ ଏମିତି ଆମକୁ ଠକି ଚାଲିଥିଲ ନାଇଁ। ତୁରନ୍ତ ଏ ଗାଁ ଛାଡ଼ି ଚାଲିଯାଅ, ଚାଲିଯାଅ। ଥ୍ୟାଙ୍କସ ଗଞ୍ଜୁ, ତୁ ମୋତେ ଆଜି ବଞ୍ଚେଇ ଦେଲୁ, ନହେଲେ ଆଜି ମୁଁ ସତରେ ଭୂତ ହେଇଯାଇଥାନ୍ତି। ତାଉ ତାଉ ତାଲ ଘରକୁ ଯିବା, ଡେଲି ହେଇଗଲାନି। ଆରେ ଗଣ୍ଡୁ, ପୂଜା ଏକୁଟିଆ ବସିଛି, ଚାଲ ତା ସହ ଟିକେ କଥା ହେବା। ଆଉ ତାଉ ତାଉ ତାଲ ତାଲ ତାଲ। ପୂଜା, ଏଠି ଏମିତି ଏକୁଟିଆ ବସିଛୁ, ସମସ୍ତେ ତ ଟିଫିନ୍ ଖାଉଛନ୍ତି, ତୁ ଟିଫିନ୍ ଖାଉନୁ? ଆଜି ମୋର ମନେ ନାହିଁ, ମୁଁ ଟିଫିନ୍ ଆଣିନି। ହଉ, କ'ଣ ହେଇଗଲା ସେଠୁ? ନ ଆଣିଛୁ ଯଦି ନାହିଁ କ'ଣ ଉପାସ ରହିବୁ? ଆମେ ଟିଫିନ୍ ଆଣିଛୁ, ଆସେ ସାଙ୍ଗ ହେଇକି ଖାଇବା। ନାଇଁ, ମୁଁ କାଇଁ ତୁମ ଟିଫିନ୍ ଖାଇବି? ମୋ ବାପା ଯାଇଛନ୍ତି, ମୋ ପାଇଁ ବରା ଆଳୁଚପ ଆଣିବେ, ତୁମେ ଯାଅ ତୁମ ଟିଫିନ୍ ଖାଅ। ଆଲେ ନଟିଆ, ତା କାଚା କାଇଁ ନଉଛୁ, ପାଟି ଚୁପ କରେ। ତାଉ ତାଉ ତତେ ଭୋକ ଲାଗୁଥିବ ବୋଲି ନଟିଆ ଭାଲି ବ୍ୟତ ହଉଥିଲା, ତୁ ଯଦି ମନା କଲୁ ତୁ ଆମେ ଯାଉଥିବୁ। ଆରେ ମା ପୂଜା, ତୁ ଘରକୁ ଯା, ମୁଁ ବଜାରକୁ ଯାଉଛି, ଦୁଇଟା ପରିବା ନେଇ ଘରକୁ ଯିବି। ଆରେ ଗେଣ୍ଡୁ, ସାର୍ ତ ବଜାରକୁ ଗଲେ, ଡେରିରେ ଘରକୁ ଯିବେ, ମୁଁ ପୂଜାରେ ଯେଉଁ ଖାତା ରଖିଛି ଚାଲ ତାକୁ ଦେବାକୁ ତା ଘରକୁ ଯିବା, ସେଇ ବାହାନରେ ତା ସହ ଟିକେ କଥାବାର୍ତ୍ତା ହେଇକି ଆସିବା। ଆଉ ତୋ ମୁଣ୍ଡେଲେ କେତେ ବୁଦ୍ଧି କିଲେ ନତିଆ, ଆଉ ତୁ ପଲି ଖାଲି ଥବୁ ହେଲେ କାହିଁକି ଫେଲ ହଉ ତୁ। ଚାଲ ବେଶୀ ଆଉ କଥା କରନା। ଗେଣ୍ଡୁ ଶୁଣୁ, ତୁ ଏଇଠି ମୋ ପାଖରେ ଥା, ଗେଟ୍ ବାହାରକୁ ଚାହିଁଥା, ସାର୍ଙ୍କୁ ଦେଖିଲେ ମୋତେ କହିବୁ, ନହେଲେ ସାର୍ ମୋତେ ବାଡ଼େଇ ବାଡ଼େଇ ପିଠି ଫଟେଇ ଦେବେ। ହଉ ମୁଁ ଯାଉଛି, ପୂଜାକୁ ଖାତା ଦେବି ଆଉ ତା ସହ କଥାବାର୍ତ୍ତା ହେବି। ଆଉ ପୂଜା ପୂଜା ଟିକେ ଶୁଣିଲୁ, ତୁମେ ଦୁଇଟା ଏଠି କାଇଁ ଆସିଛ? ପୂଜା, ତୁ ସ୍କୁଲରେ ଖାତା ଛାଡ଼ି ଦେଇକି ଆସିଥିଲୁ, ମୁଁ ସେ ଖାତା ଦେବାକୁ ଆସିଛି ପୁରା, କବାଟ ଖୋଲ, ମୁଁ ଖାତାଟା ତ ଦେବି ଆଉ ବସିକି ଟିକେ କଥାବାର୍ତ୍ତା ହବ। ଆଉ କଣ କହିଲୁ, ମୋ ସହ ବସି କଥାବାର୍ତ୍ତା ହେବୁ? ଗଣେଶ ପୂଜା ଦିନ ତୋ ହାତକୁ ଫୁଲ ଦିଟା ଦେଲି ବୋଲି ତୋ ମନଟା ପୁରା ଆକାଶରେ ଉଡୁଛି ନାଇଁ? ନାଇଁ ନାଇଁ, ତୁ ସେମିତି କାହିଁକି ଭାବୁଛୁ, ତୁ ଦେଖିବାକୁ ଯେତିକି ସୁନ୍ଦର ତୋ କଥାବାର୍ତ୍ତା ବି ସେମିତି ମିଠା, ମୋର ସବୁବେଳେ ଇଚ୍ଛା ହୁଏ ତୋ ସହ କଥାବାର୍ତ୍ତା ହେବା ପାଇଁ, ବୁଝିଲୁ? ତଲ ପୂଜା, ନଟିଆ ତତେ ବହୁତ ପସନ୍ଦ କଲେ, ସବୁବେଳେ ଖାଲି ତୋଲି କଥା ତୟେ, ବୁଝିଲୁ? ହେ ନଟିଆର ଚେଲା, ମୋ ଖାତାକୁ ଲୁଚେଇ ରଖି ବାହାନା କରି ଆସିଛ ମୋ ସହ କଥା ହେବା ପାଇଁ? ନାଇଁ ପୂଜା, ତୁ ସତରେ ଗୋଟେ ଭାରି ଭଲ ପିଲା, ବିଶ୍ୱାସ କରୁନୁ, ସାରଙ୍କ ରାଣ ଖାଇକି ଖୁଆଉଛି। ଚୁପ୍, ମୋ ବାପାଙ୍କ ରାଣ କଣ ପକଉଛୁ? ଆଚ୍ଛା, ମୁଁ ଯଦି ଏତେ ଭଲ, ମୋ ପାଇଁ କଣ କରିପାରିବୁ? କଣ କରିବି କଣ କହୁଛୁ, କଣ ନ କରିବି କହୁନୁ। ଗେଣ୍ଡୁ କହିଲୁ, ମୁଁ ପୂଜା ପାଇଁ କଣ କରିପାରିବି? ତାହେଲେ ପୂଜା, ନଟିଆ ତୋ ପାଇଁ ସବୁ କିଛି କରିପାରିବ, ତତେ ସାଇକେଲରେ ବଥେଇକି ସ୍କୁଲକୁ ନବା ଆଣିବା କରିବ, ବୁଝିଲୁ? ହଁ ହଁ ମୁଁ ପାରିବି, ବୁଝିଲୁ ପୂଜା? ବାତଲେ ଦୁଇ ଟୋକା ତତେ କମେଟ ମାରିବେ, ନଟିଆ ଦାୟିତ୍ୱ ସେମାନଙ୍କ ଗୋଲକୁ ଧରିକି ଏମିତି ବୁଲେଇ ବୁଲେଇ ଥାଲି ବୋଧେ ସେମାନେ ତମ ଦୁଆଲେ ମୁହଁଲେ ଯାଇକି ଦୁଲଦା ଲାଇ ପଲିବେ। ଆଉ ହଁ, ପୁରା ହୃତିକ ରୋଶନ ପରି, ଏଇଟା ତମ ବାଁ ହାତର ଖେଳ। ଆଚ୍ଛା, ମୋ ପାଇଁ ଏତେ କାମ କରିପାରିବ? ହଁ, ତୋର ଯଦି ବିଶ୍ୱାସ ହଉନି ପରୀକ୍ଷା କରିକି ଦେଖେ। ହଉ, ମୋ ଚପଲ ନେ, ତୋ ସାଙ୍ଗ ଗାଲରେ ଦି ଦି ଥର ଭଲ କରି ଚପୁଡ଼ା ମାର। ଏଇ ଗୋଟେ କଥା, ଦେ ଚପଲ। ହଁ ହଇଲେ ନଟିଆ,
ଗୋଟେ ଝିଅ ପାଇଁ ତୁ ତା ସାଙ୍ଗକୁ ତାଲି ଚପଲରେ ବାଲେଇବୁ? ଆରେ ମୁଁ କଣ ସତରେ ତତେ ବେଡ଼େଇବି? ମୁଁ ଚପଲ ଉଠେଇଲେ ତୁ ନଇଁ ପଡ଼ିବୁ, ମୁଁ କାନ୍ଥକୁ ବେଡ଼େଇଦେବି ଆଉ। ହଉ ଦେ ଚପଲ। ଏବେ ଦେଖିଲୁ ଟି ମୁଁ ତୋ ପାଇଁ କଣ କରିପାରିବି? ହଉ ଝରକା ବାଟେ ମୁଁ ଖାତା ଦେ। ଆରେ ରେ ମୋ ହାତ କିଙ୍କି ଧରୁଛୁ? ରହ ବାପା ଆସନ୍ତୁ, ଥଣ୍ଡା ପିଇବ, ମିଠା ଖାଇବ, ଏତେ ପରିଶ୍ରମ କରି ଆସୁଛ, ସେମିତି ଛାଡ଼ିଦେବି? ଆଲେ ନଥିଆ, ଠିକ୍ ଲାଥେ ତାହେଲେ ଆସିଲେନି। ପୂଜା ମତେ ଛାଡ଼େ, ତୋ ଥଣ୍ଡା ମିଠା ରଖ, ଘରକୁ ଗଲେ ମୋ ବୋଉ ମତେ ଖାଇବାକୁ ଦେବ। ନାଇଁ ନାଇଁ ଖାଇକି ଯିବୁ, ରହ। ଛାଡ଼େ ସାର ଆସିଲେଣି, ଛାଡ଼ବେ, ଛାଡ଼ ମତେ, ପୂଜା ଛାଡ଼ ତୁ। ଆଲେ ନତିଆ ଥାଲ ଆସିଲେନି, ହାତେ ଦିଗଲ ହାତ ମାଲ ଖାଇବୁଲେ, ମାଲ ଖାଇବୁ। ହାଲି ହାଲି ବାପା ଦେଖ, ନାଟି ଆସି ଝରକା ପଟେ ହାତ ଗଳଉଥିଲା। ନାଇଁ ସାର୍, ମୁଁ ଖାତା ଦେବାକୁ ଆସିଥିଲି। ହରେ ନଟିଆ, ତୁ ମୋ ଘରେ ବସି ମୋ ଝରକାରେ ହାତ ଗଳେଇଛୁ? ହଁ ତୁ ଏଇ ଖାତାକୁ ଲୁଚିକି ରଖିଥିଲୁ ଏଠିକି ଆସିବୁ ବୋଲି? ତୁ ସବୁବେଳେ ମୋ ଝିଅ ପଛରେ ପଡ଼ିଛୁ। ହଁ ରହ, ଆଜି ତୋ ବାଳୁଙ୍ଗ ମୁଁ ଛଡ଼ୁଛି। କୁଆଡ଼େ ଗଲା ସେ ବିଛୁଆ ଦିଗଛ? ଆଉ ଆସିବ ଯେ କି ଆଉ ମୋ ଝିଅକୁ ହଇରାଣ କରିବୁ? ସାର୍ ଛାଡ଼ ଦିଅନ୍ତୁ, ସାର୍ କୁଣ୍ଡି ହେଉଛି, ସାର୍ କୁଣ୍ଡି ହେଉଛି, ସାର୍ ଭେରଜରେ କୁଣ୍ଡି ହେଉଛି, ସାର୍ ଛାଡ଼ ଦିଅନ୍ତୁ, ମରିଗଲି ଏବେ ଗାଣ୍ଡୁ ଅନେଇଛୁ କ'ଣ? କିଛି ଗୋଟେ କର, ମରିଯିବି ଗାଣ୍ଡୁ, ଶୁଣ ମୋ କଥା, କିଛି ଗୋଟେ କର। ହଁ ଆଉ ଆସିବ ଯେ କି ଆଉ ମୋ ଝିଅକୁ ହଇରାଣ କରିବୁ? ଆରେ ମୋ ପିଠିରେ ସମୟ ବସିଗଲା ନା କ'ଣ? ହଉ କି କୁଣ୍ଡି ହେଉଛି, ଭେରଜରେ କଲି ହେଉଛି, କିଏ ଭର୍ତ୍ତି କଲା? ହେ ବାପା କ'ଣ ହେଲା? ଆବେ ନତିଆ ତାଲ ତାଲ ଦୌଲ ଦୌଲ ଏଇ ମୌକାଲ ଦୌଲ ତାଲ ପୋଲିଆ ତାଲ। ଓହୋ କି ଗଲୁ ହଉଛି ବେ, ମରିଗଲି ବେ, ପୂଜା ମତେ ଧୋକା ଦେଲା, ତାକୁ ଦଉଛି ଛାଡ଼ିବିନି ତାକୁ। ତାଲ ତାଲ ଘଲକୁ ତାଲ, ଗଲମ ପାଣିରେ ଧୋଇ ହେଇଗଲେ ଟିକେ ଦେବୁ, ବୁଝିଲୁ? ଏବେ ତ ପେଲ ମନେ ସେ ଛାଡ଼ିଗଲା ତ। ଆରେ ନବ, ଆଉ କ'ଣ ସବୁବେଳେ ସେ ମୋବାଇଲଟାକୁ ଧରି କେଞ୍ଚୁଛୁ, କାହା ସହ ଚାଟ କରୁଛୁ? ଜାଣିଲୁ ରଟିଆ, ଆଉ ଫେସବୁକ୍ରେ ଗୋଟେ ବଢ଼ିଆ ଝିଅଟାକୁ ପଠେଇଛୁ, ପୁରା ସୁନ୍ଦରୀଟା ବେ। କାହିଁ ଦେଖି ଦେଖି ସତରେ ନା କ'ଣ? ଏଇ ଦେଖୁନୁ ତା ସହ କେମିତି ରୋମାଣ୍ଟିକ ଚାଟ୍ କରୁଛି, ଏଇ ଦେଖ ଦେଖ ସ୍ମାଇଲ୍ ଫେସ୍ ପଠେଇଲା। ଓହୋ ମୋ ଚାଟି ଭିତରଟା କ'ଣ କ'ଣ ହେଇଯାଉଛି। ଭଲ କଥା ଆଉ, ଚଲା ଚଲା ଚଲା। ବାପା କ'ଣ କରୁଛ? କିଛି ନାହିଁ ବାପା, ମୁଁ ଶୁଣିଲି ତମେ କୁଆଡ଼େ ଝିଅ ପିଲା ସହ ଚାଟିଂ କରୁଛ ଖାଲି ମୋବାଇଲରେ। ଚୁପ୍, ଝିଅ ସହ ମୁଁ କାଇଁ ଚାଟିଂ କରିବି? ମୁଁ ମୋବାଇଲରେ ଭାଗବତ ବସି ପଡ଼ୁଛି, ତୁ ଯାହା ପାଠ ପଢ଼ ଯାଇକି, ସବୁବେଳେ ଖାଲି ବାଜ୍ୟ କଥା। ବାପା ଗୋଟେ କଥା କହିବାର ଥିଲା। ଏବେ କିଛି କଥା ନାହିଁ, ମୁଁ ବ୍ୟସ୍ତ ଅଛି, ଯାଆଡ଼ୁ। ବାପା ଶୁଣ ଟିକେ, ଗୋଟେ ଜରୁରୀ କଥା ଥିଲା। ଯାଉଛୁ ନା ଦେଖିବୁ ନା, ଖାଲି ଡିଷ୍ଟର୍ବ କରୁଛି ଆସିକି। ବାପା ମୋର ଫେସବୁକ୍ରେ 4-4 ଫେକ୍ ଆଇଡ଼ି ଅଛି। ହଁ ତ କ'ଣ ହେଲା ସେଇଠୁ? ବାପା ତମେ ଯେଉଁ ଆଞ୍ଜଲ ପ୍ରିୟାକୁ ପଠାଉଛ, ତାକୁ ଯେଉଁ ରେଷ୍ଟୁରାଣ୍ଟଟା କି ବିରିୟାନୀ ଆଉ କୋଲ୍ଡ ଡ୍ରିଙ୍କ ଦେବାକୁ କହୁଛ, ସେଇଟା ପରା ମୋର ଫେକ୍ ଆଇଡ଼ି। ତମେ ଯାହା ସବୁ ମେସେଜ୍ ଦେଉଛ ସିଏ ସବୁ ମୋର ପାଖକୁ ଆସୁଛି।
ହେରେ ଚଞ୍ଜାଳ, ତୁ ପାଟ ସାର୍ଟ ଶାଢ଼ୀ ଖାଲି ଏ କରୁଛୁ, ରହ ବାଡ଼ି କୁଆଡ଼େ ଗଲା। ତମେ କେମିତି କହିଲ ଯେ ଭାଗବତ ପଡୁଛି, ବାପ ହେଲାଣି ପୁଣି ଝିଅ ପଠାଉଛ, ରହ ତତେ ଆଜି ଛାଡ଼ିବିନି। ଆରେ ଆରେ କଣ ହେଲା, ତାକୁ କଣ ପାଇଁ ମାରୁଛ? ନାଇଁ କିଛି ନାଇଁ, ଯେ ପାଠ ପଢୁନି ବୋଲି ମୁଁ ତାକୁ ମାରୁଛି, ତମେ ଯା ଭିତରକୁ। ନାଇଁ ବୋଉ, ବାପା ମତେ ସେଥିପାଇଁ ମାରୁନାହାନ୍ତି। ଆଉ କୋଉଥିପାଇଁ? ଆରେ ତମୁ ପୁରା କହିଲି ଭିତରକୁ ଯାଅ ବୋଲି। ମଲା, ମୋ ଛୁଆଟାକୁ କଣ ପାଇଁ ମାରୁଛ ମୁଁ ଜାଣିବିନି? ନାଇଁ କିଛି ଜାଣିବା ଦରକାର ନାହିଁ, ଯା ଏଠୁ। ନାଇଁ ବୋଉ, ବାପା ନୁହଁ, ଫେସବୁକରେ ଗୋଟେ ଝିଅ ପଠାଉଥିଲେ, ମୁଁ କହିଲାରେ ମତେ ମାରୁଛନ୍ତି। କଣ ହେଲା, ଏ ବୁଢା ବୟସରେ ରାସ ଲେଲା ଗୁଡ଼ି ଗଲା ମୋ ପିଲା ବଳି? ଅରେ ଏକୁ ଆକୁ ଆଜି ମୁଁ ଛାଡ଼ିବିନି। ଆରେ ନା ନା, ସେ ସିଏ କିଛି, ମୋ କଥା ଟିକେ ଶୁଣ। ରୁହ ରୁହ, ଆଜି ତମକୁ ମୁଁ ଦଉଛି। ଆରେ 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 ବାଜେ ମଦରେ, ଆରେ ମରିଯିବି ମୁଁ। ଆରେ ଏମିତି କଣ କରୁଛ? ମରିଯାଅ ତମେ, ଆଉ କେତେ ଚୁଟି ପାଚିଲେ ଜାଣିବ ଯେ ତମେ ବୁଢା ହେଲାଣି ବୋଲି। ହଁ ଆଜି ତମକୁ ଦଉଛି। ଆରେ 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 ବାଜେ ମଦରେ, କୁଆଡ଼େ ଗଲା ତ ବାଜ? ବାପା ତମେ ବୋଲ୍ଡ ହେଇଗଲ, ଏଥିରେ ପଳ। ତୁ ରହିଥା, ଆଜି ଆସେ ସନ୍ଧ୍ୟାରେ ତୋ କଥା ବୁଝିବି। ଯାଉଛ ନା, ଦେଖି ପଳାଇନେ। ଗେଣ୍ଡୁ, ଆଜି ମୁଁ ଏମିତି ସେଲ୍ଫି ନେବି ଯେ ଯେମିତି ଆଗରୁ କିଏ ଦେଖିନଥିବେ କି ନେଇନଥିବେ, ବୁଝିଲୁ? ଲଗ୍ ତ ସେଲ୍ଫି ଆଗେ ଇତ୍କୁଲକୁ ତାଲ, ନହେଲେ ଥାଲଙ୍କ ମାଦ ଖାଇକି ପିଟି ପାତି ଯିବ, ବୁଝିଲୁ? ଆରେ ନାଇଁ ନାଇଁ, ଡେରି ହେବନି, ତୁ ଏଇ ଗଛ ମୂଳେ ସାଇକେଲ ରଖ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଇଧର ଚଲ ଆମେ ଉଧର ଚଲ, ଜେନେ କି ହମେ କିଧର ଚଲ ରେ। ଆଲେ ନତିଆ, ଥେଲ୍ପି ଜଲ୍ଦି ଉଠାଉନୁ, ଗୀତ ତନେ ବୋଲୁ ତୁ। ଗେଣ୍ଡୁ ଦେଖ ମୁଁ କେମିତି ଷ୍ଟାଇଲରେ ସେଲ୍ଫି ନଉଛି। ମଞ୍ଚ ଭାଙ୍ଗିଗଲା। ଏହେ ଗେଣ୍ଡୁ ଦେଖେ କଣ ହେଲା ମୋର, ମୁଁ ପଛପଟେ ଦେଖିଲୁ। ଆଲେ ଆଲେ କଣ ପଲିଗଲୁ, ଦେଖି ଦେଖି ଥେଲ୍ପି କେମିତି ହେଇଛି। ହଁ ମୁଁ ତଳେ ପଡ଼ିଗଲିଣି, ତୁ ମତେ ଦେଖିବୁ କଣ, ତୁ ସେଲ୍ଫି ଦେଖିବାକୁ ଦୌଡ଼ି ଆସିଲୁ। ଆଲେ ନଟିଆ, ତୋ ଗୋଲା ହାତ ଖଣ୍ଡିଆ ହେଇ ଲକ୍ତ ବାହାରୁତି। ତାଉ ତାଉ ଉତ ଉତ, ଦେଖିଲୁ ମୁଁ ମନା କରିଥିଲି ନା ନାଇଁ, ମୋ କଥା କାଇଁ ମାନିଲୁନି, ବୁଝିଲୁ? ଏବେ ନା ମାନେ ଓହୋ ଏଲି ବୁଲୁ। ଆଲେ ନଟିଆ, ତୋ ଗୋଲ ମୋଲି ହେଇଯାଇଛି କି ହାଲ ଭାଙ୍ଗି ଯାଇଛି, ତୁ ଆଉ ତାଲି ପାଲିବୁନି, ବୁଝିଲୁ? ମୁଁ ଦାଉଦି ତୋ ବାପାକୁ ଡାକିକି ଆଣିବି, ଥିଦା ମେଡିକାଲ ଯିବୁ। ଏଲି ବୁଲୁ ଏଲି ବୁଲୁ ବୁଲୁ, ପଡ଼ିଗଲି ମରିଗଲି। ହଉ ତୁ ଯା, ଶୁଣୁ ବାପାକୁ ସେଲ୍ଫି କଥା କହିବୁନି, କହିବି ଗଛରୁ ପଡ଼ିଗଲି। ହରେ ତୁ ତ ସ୍କୁଲ ଯିବା କଥା ଗଛରେ କାଇଁ ଚଢ଼ୁଥିଲୁ? ବାପା ମାଙ୍କଡ଼ ଯେପରେ ବ୍ୟାଗ୍ ଛଡ଼ି ଗଛ ଉପରକୁ ନେଇଗଲା, ମୁଁ ଯାଉଥିଲି ଆଣିବାକୁ, ପଡ଼ିଗଲି ଆଉ। ହଉ ଚାଲ ମେଡିକାଲ, ଇଞ୍ଜେକ୍ସନ ଦେଲେ ଠିକ ହେଇଯିବ। ଇଞ୍ଜେକ୍ସନ? ନାଇଁ ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ନେବିନି, ଡାକ୍ତରଙ୍କୁ କହିବ ଖାଲି ମୋତେ ଖାଇବା ମେଡିସିନ ଦେବେ, ନହେଲେ ମୁଁ ଯିବିନି କହୁଛି। ହଉ ହଉ ଚାଲ ଚାଲ, ଇଞ୍ଜେକ୍ସନ ନେବୁନି। ଡାକ୍ତର ବାବୁ ଦେଖିଲେ ଗଛରୁ ପଡ଼ି ମୋ ପୁଅର କି ଅବସ୍ଥା ହେଇଛି, ଗୋଡ଼ଟା ଭାଙ୍ଗି ଯାଇଛି ନା କ'ଣ, ଆଉ ଚାଲିପାରୁନି। ଆରେ ଇଏ ତ ସେଇ ପିଲା ଯିଏ ମୋ ଉପରକୁ ଲହୁଣୀ ପକେଇଥିଲା, ହଉ ତାକୁ ଶୁଆଅ, ତା ନାକ ଘୋଡ଼ାଅ, ନହେଲେ ପୁଣି ମୋତେ ସେ ଅସନା କରିଦେବ। ନାଇଁ ଡାକ୍ତର ବାବୁ, ମୋତେ ଯଦି ଇଞ୍ଜେକ୍ସନ ନ ଦେବ ମୁଁ ଚୁପ୍ ହେଇକି ପଡ଼ିକି ରହିବି, ନହେଲେ ମୁଁ କ'ଣ କରିବି, ତମେ ଭଲ ଭାବରେ ଜାଣିଛ, ବୁଝିଲ? ତୁ ମୋତେ ଦଲ ନା ନତିଆ, ମୁଁ ପିଲା ଅଛି ତୋ ଥାଙ୍ଗଲେ, କିଏ ଇଞ୍ଜେକ୍ସନ ଦେବା ମୁଁ ଦେଖିବିନି। ହଉ ଠିକ୍ ଅଛି। ଇଏ କଣ ଇଞ୍ଜେକ୍ସନ ଆଣିଲେଣି? ହେଲେ ବୋଲୁ ମୁଁ ଏଠୁ ପଳାଏ। ଆରେ କୁଆଡ଼େ ଯାଉଛୁ, ଆରେ ଧର ତାକୁ ଧର, କୁଆଡ଼େ ଗଲ ସେ? ନାଇଁ ନାଇଁ ମୁଁ ଇଞ୍ଜେକ୍ସନ ନେବିନି, ମତେ ଭାରି କାଟିବ। ହେଲେ ବୋଲୁ ଏତେ ବଡ ଛୁଞ୍ଚ ଜାଣିକି ଫୋଡ଼ିବାକୁ ହେଇଛ, ମତେ ଟିକେ ଲାଜ ଲାଗୁନି। ବୋଲୁ ନାଇଁ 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 ମୁଁ ନେବିନି। ଆଲେ ନତିଆ କିତି ହବନି, ଆଥେ ରହୁଛୁ ନା ଦେଖିବୁ ଏଇନା ଗାଡ଼ୁ ତାକୁ ଧରିଲୁ। ନାଇଁ ନାଇଁ ମୁଁ ଇଞ୍ଜେକ୍ସନ ଜମା ନେବିନି। ହେଲେ ବୋଲୁ କେତେ ବଡ ଛୁଞ୍ଚ ଆଣିକି ହେଉଛ, ରକ୍ତ ବୋହିବ। ଚାଲ ଜଲ୍ଦି ଗଛରେ ଚଢ଼ିବ, ହଁ ତାଂସ ଚଲିଛି ଗୋଟେ, ଗାଣ୍ଡୁ ତା ଗୋଡ଼ ଧ ଭଲ କି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଗେଣ୍ଡୁ, ତୁ ବି ସେଇଆ କଲୁ, ମତେ ଧୋଇଲୁ, ମତେ ଛାଡ଼ିଦିଅ। ହରେ ଜଟିଆ, ସଂସାର ସବୁତକ ବାଳୁଙ୍ଗା ଯୋଉଦିନ ମରିଥିଲେ ତାଙ୍କ ଗୁଣ ନେଇ ଏଇ ଟୋକା ସେଇଦିନ ଜନ୍ମ ହୋଇଥିଲା। ହରେ ଇଏ ତ ଡାକ୍ତରକୁ ଡାକ୍ତର ହାତରେ ଇଞ୍ଜେକ୍ସନ ଲଗେଇ ଦେଉଛି, ୟା ହାତ ଗୋଡ଼ ବାନ୍ଧି ଦିଅ, କେମିତି ଇଞ୍ଜେକ୍ସନ ନନବ ମୁଁ ଦେଖିବି। ନାଇଁ ନାଇଁ ମତେ ଛାଡ଼ ବାପା, ମତେ ଛାଡ଼ି ଦିଅ ବାପା, ତମେ ପରା ମନା କରିଥିଲ ଇଞ୍ଜେକ୍ସନ ନେବିନି ବୋଲି, ପୁଣି ଇଞ୍ଜେକ୍ସନ କେମିତି ଦିଆହଉଛି, ତମର ଦେଲେ କଥାବାର୍ତ୍ତା ଠିକ୍ ନାହିଁ। ଆଉ ନା ଦୁଇ ଚଟକଣି ଦେବେ ଯେ ତୁ ପାଟି ବନ୍ଦ ହେଇଯିବ, ଇଞ୍ଜେକ୍ସନ ନେଇ ଭଲ ହେଇଗଲେ ପୁଣି ଥରେ ଗଛରେ ଚଢ଼ିବୁନି। ଅଲେ ନତିଆ, ଏଥର ଥିନା ଥେଲ୍ପି ହେଲାନି, ଆଲ ଥଲକୁ ଭଲ କଲେ କି ଥେଲ୍ପି ନେବୁ, ଆଉ ଟିକେ ଉତା କଥା ତୋଲି କି କ'ଣ ହେଲା, ଗଛରେ ଚଢ଼ିଏ ସେଲ୍ଫି ନେଉଥିଲା, ମତେ ମିଛରେ କହିଲେ ମାଗଣା ବ୍ୟାଗ ନେଇଯାଇଛି ବୋଲି। ଡାକ୍ତର ବାବୁ ତାକୁ ଛାଡ଼, ତାକୁ ମୁଁ ଘରେ ନେଇ ଖଟରେ ପକେଇଦେବି, ଗୋଡ଼ ହାତ ଭାଙ୍ଗିକି ପଡ଼ିଥିବ ସେମିତି, ତା ପୂର୍ବରୁ ଦୁଇ ଚାରିଟା ଇଞ୍ଜେକ୍ସନ ଦେଇଦିଅ ଭଲ କି। ଲେ ବୁଲୁ ଲେ ବୁଲୁ ଲେ ବୁଲୁ ଲୁ।